हेलो एवरीवन, वेलकम टू R247। R247 ओडिया यूट्यूब चैनल को बिविधिता आप समस्त वेलकम करुच्छे। एंड पे आज आम जनरल अवेयरनेस रो किसी इम्पोर्टेंट क्वेश्चन आम डिस्कसन करवा जोटा कि तुमको अपकमिंग ओमास एक्जाम बीएसएस एक्जाम ओएसएससी एक्जाम ओएसएससी सीजीएल जो एक्जाम डिस्ट्रिक्ट कोर्ट एक्जाम आसपा बहुत हेल्पफुल हम। आज आम टॉप 60 क्वेश्चन नहीं आसे आज रिविजन सेसन में आम टॉप 60 क्वेश्चन डिस्कसन करवा एंड आशा करेंगे आज क्वेश्चन तुम एक्जाम बहुत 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 हेल्पफुल हम। फटाफट लिंक को टी सेयर कर, मैक्सिमम टू मैक्सिमम लाइव लर्नर को सेसन अटैच करा पे मैंने आज गोटे भी धमाकेदार सेसन एंड आज धमाकेदार सेसन धमाकेदार क्वेश्चन डिस्कसन कर। ओके, टाइम वेस्ट करानी, फटाफट सेसन को स्टार्ट करवा। वेरी गुड इवनिंग टू ऑल, वेरी गुड इवनिंग प्रशांत, आशुतोष, स्वागतिका एंड वेरी गुड इवनिंग टू ऑल, वेरी गुड इवनिंग पे। ओके, एंड आज मोटिवेशनल थॉट तुम्हारे रोच विफलता तुमको कदापि अतिक्रम करदी सफलता पाइबा को तुम संकल्प जथेष अधिक अच्छे। ये पे तुमको केवी विफलता अतिक्रम करदी तुम सफलता पाइबापी दृढ़ संकल्प कर दृढ़ संकल्प कर तुमको सफलता मिलवाटा मिल तुमको केवी विफलता मिलना आशा कर मोटेसनाल थट तुमको बहुत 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 मोटेट कर। एंड पे R247 आप प्ले स्टोर अवेलेबल अच्छी, प्ले स्टोर तुम R247 आप को क्लियर इंस्टॉल करी क्लासेस को कंटिन्यू आप थ्रू कर पारिबो। ओके, लिंक को शेयर करो, मैक्सिमम टू मैक्सिमम लाइव लर्नर को सेशन अटैच करो पे फटाफट लिंक को टी शेयर कर दियो तुम सांग सहित जल्द लिंक को टी शेयर कर दियो। यस, एंड पे R247 ओडियार जब यूट्यूब चैनल को तुम सब्सक्राइब करन तो सब्सक्राइब कर दियो पे एंड यही R247 ओडिया यूट्यूब चैनल तुम रेगुलर क्लासेस एग्जाम ओरिएंटेड कंटेंट तुम समस्ते पाइपर ये यूट्यूब चैनल। ओके, तो सेसन को आगे बढ़ावा पे मैंने जल्दी आस पे स्पीड डिस्कसन करवा टॉप 60 क्वेश्चन डिस्कसन कर टॉप 60 60 क्वेश्चन डिस्कसन कर जल्दी जल्दी आंसर कह फटाफट आंसर कह देख फास्ट आंसर किए कौन फास्ट क्वेश्चन आसला हु वाज द फाउंडर ऑफ इंडियन रिफॉर्म एसोसिएशन। स्पीड डिस्कसन करवा रिविजन जेहतु गोटे रैपिड फायर टाइप डिस्कसन करवा हु वाज द फाउंडर ऑफ इंडियन रिफॉर्म एसोसिएशन रैपिड फायर टाइप डिस्कसन करवा पे मैंने गोटे रैपिड फायर टाइप सेसन तो क्वेश्चन डिस्कसन करवा जल्दी कहे जल्दी कहतु हु वाज द फाउंडर ऑफ इंडियन रिफॉर्म एसोसिएशन। वॉइस लो आसे क्लीयर आसला कि वॉइस अभी क्लीयर आसला इंडियन रिफॉर्म एसोसिएशन रि कह क्लीयर फाउंडर किए थे तो इंडियन रिफॉर्म एसोसिएशन जो आम फाउंडर ना किए आसती तुम समस्त कनसनट्रेट कर दरकार केशव चंद्र सेन। केशव चंद्र सेन के फर्मेसन होता 29 October 1870 बुझिपार। वेरी गुड इवनिंग टू ऑल, वेरी गुड इवनिंग पे। नेक्स्ट बा नेक्स्ट क्वेश्चन आंसर कहतु ड्यूरींग द पीरियड ऑफ व्हिच गवर्नर जनरल और भाईस रे इंडियन सिविल सर्विस इंट्रोड्यूस्ड तो कौ गवर्नर जनरल और भाईस रे समय इंडियन सिविल सर्विस इंट्रोड्यूस होता है जल्दी कहे इंडियान सिविल सर्विस डेलाउसी कर्जन बेंटिंग या आम कहला कर्णवालिस जल्दी कहे कहार कौ भाईस रे कौ गवर्नर जनरल समय पे जी कह क्लीयर इंडियान सिविल सर्विस कौन होता ना इंट्रोड्यूस होता है जल्दी कहे देखा फास्ट आंसर किए कहे पे जल्दी आंसर कहे तो कौन हम ना क्वेश्चन आंसर ना पे मैंने ना लॉर्ड कर्णवालिस तो लॉर्ड कर्णवालिस समय जब आम कह क्लीयर ना आम कह पे मैंने कौन ना सिविल सर्विस इंट्रोड्यूस होता है पे डाउट क्लीयर बुझिपार जोटा कि आम कहे इंपीरियल सिविल सर्विस कहते केवे इंट्रोड्यूस होता है 19th सेंचुरी। नेक्स्ट अच्छा मतलब कहल हु वाज द प्रेसिडेंट ऑफ इंडियन नेशनल कांग्रेस एट द टाइम ऑफ इंडियन इंडिपेंडेंस तो इंडियन इंडिपेंडेंस समय नेशनल कांग्रेस जी कह पे प्रेसिडेंट किए थे जल्दी कहे हु वाज द प्रेसिडेंट ऑफ इंडियन नेशनल कांग्रेस एट द टाइम ऑफ इंडियन इंडिपेंडेंस तो इंडिपेंडेंस समय जब कह नेशनल कांग्रेस प्रेसिडेंट किए थे तो इंडिपेंडेंस समय जब कह इंडियन नेशनल कांग्रेस प्रेसिडेंट किए हु कैन से जल्दी आंसर कह हु वाज द प्रेसिडेंट ऑफ इंडियन नेशनल कांग्रेस एट द टाइम ऑफ इंडियन इंडिपेंडेंस जल्दी कहे जल्दी कहे पे हु वाज द प्रेसिडेंट ऑफ इंडियन नेशनल कांग्रेस एट द टाइम ऑफ इंडियन इंडिपेंडेंस कौन आंसर तुम जान रखा दरकार किए हो पे ना जेबी कृपालीन तुम राइट आंसर हम आंसर कौन ना जेबी कृपालीन। वेरी गुड इवनिंग टू ऑल, वेरी गुड इवनिंग। अच्छा मतलब कहल आनंद मठ क्या लिखाई था आनंद मठ क्या लिखाई था जल्दी कहे आनंद मठ फटाफट आंसर कहे आनंद मठ क्या लिखाई था बी फास्ट रैपिड फायर टाइप डिस्कशन करें आनंद मठ क्या लिखाई था पे तो आनंद मठ तुम जान रखा गोटे बेंगली नोवेल पे मैंने लिखाई था बंकिम चंद्र चट्टर्जी द्वारा पब्लीश होता है 1882 रे ऑल क्लियर वेरी गुड। नेक्स्ट अच्छा मतलब कहल फास्ट यूरोपियन टू कम टू इंडिया फास्ट यूरोपियन यूरोपियन जी इंडिया को आसते जल्दी कहे पे द फास्ट यूरोपियन टू कम टू इंडिया फास्ट यूरोपियन जी इंडिया को आसते जल्दी कहे देखिए फास्ट आंसर किए कौन फास्ट यूरोपियन जी इंडिया को आसते ब्रिटिश डच फ्रेंच पर्तुगीज जल्दी कहे तो फास्ट यूरोपियन तुम जान रखा दरकार कौन आसते पे ना पर्तुगीज मैंने किए आसते ना पर्तुगीज मैंने डाउट क्लियर
ବୁଝିପାରିଲ? ୟେସ୍ ନୋ ପିଲାମାନେ? ଭେରି ଗୁଡ୍। ଆନ୍ସର କ'ଣ ହବ ନା ପର୍ତ୍ତୁଗୀଜ। ଅଡିଓ ଭିଡ଼ିଓ କ୍ଲିୟର ଅଛି କି? ସାଉଣ୍ଡ କ୍ଲିୟର ଆସିଲା? ସାଉଣ୍ଡ ଏବେ କ୍ଲିୟର ଅଛି? ଆଶା କରିବି ସାଉଣ୍ଡ କ୍ଲିୟର ଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କହିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କହିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ ପିଲାମାନେ, ଡବ୍ଲ୍ୟୁଓର ଗୋଟେ ବେଷ୍ଟ ବେଚ୍ ପିଲାମାନେ, ଏକଲବ୍ୟ ବେଚ୍ ଆଡ୍ରା ଷ୍ଟୋର ଏଭେଲେବୁଲ ଅଛି। ତୁମେ ସମସ୍ତେ ଡବ୍ଲ୍ୟୁଓର ବେଚ୍କୁ ଏନରୋଲ କର, ଆଜି ଷ୍ଟୋରକୁ ଯାଅ, Y281 ପ୍ରମୋ କୋଡ୍ ୟୁଜ୍ କରିବା ପାଇଁ ଜମା ଭୁଲିବନି। ଅଭିମନ୍ୟୁ ଓମାସର ବେଚ୍ ପିଲାମାନେ, ଯେଉଁଟାକି ଆମର 19 ସେପ୍ଟେମ୍ବରରେ ଏଇ ବେଚ୍ ଷ୍ଟାର୍ଟ ହେଉଛି, ତ ଏଇ ବେଚ୍କୁ ବି ତୁମେ ଏନରୋଲ କରିପାରିବ। ଓମାସ ବେଚ୍କୁ ବି ଏନରୋଲ କଲାବେଳେ Y281 Y281 ପ୍ରମୋ କୋଡ୍ ୟୁଜ୍ କରିବା ପାଇଁ ଜମା ଭୁଲିବନି। ସାଧନା ପିଲାମାନେ, BSSର ଆଜି ଏକ୍ଜାମ୍ର ଡେଟ୍ ଡିକ୍ଲେୟାର ହେଇଗଲା, ତ ସମସ୍ତେ ଜାଣିଥିବ 3 ନଭେମ୍ବରରୁ ଯାହାକି ଏକ୍ଜାମ୍ ଷ୍ଟାର୍ଟ ହେଉଛି ପିଲାମାନେ, 8 ନଭେମ୍ବରରେ ତୁମର ଏକ୍ଜାମ୍ ସରିବ। ତ ସେଥିପାଇଁ ଗୋଟେ ଟାର୍ଗେଟ୍ ବେଚ୍ ଆମେ ନେଇକି ଆସୁଛୁ ସାଧନାର, ତୁମେ ଏଇ ବେଚ୍କୁ ବି ଏନରୋଲ କରିପାରିବ। Y281 ପ୍ରମୋ କୋଡ୍କୁ ୟୁଜ୍ କରିକି ତୁମେ ସାଧନା 2.0 ବେଚ୍କୁ ଏନରୋଲ କରିପାରିବ। ସାଧନାର ଆମେ ଯଦି କହିବା ପିଲାମାନେ, BSSର ଟେଷ୍ଟ ସିରିଜ୍ ଆସିଲା, ଶକ୍ତି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ବେଚ୍ ଆସିଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର କ୍ଲିୟର ନାମର ଟେଷ୍ଟ ସିରିଜ୍ ଆସିଲା, କିମ୍ବା ଅର୍ଜୁନ ଯେଉଁଟାକି ଡିଷ୍ଟ୍ରିକ୍ଟ କୋର୍ଟର ବେଚ୍ ଆସେ, କିମ୍ବା ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍ ଆସେ, ତ ଏନରୋଲ କଲାବେଳେ Y281 ପ୍ରମୋ କୋଡ୍ ୟୁଜ୍ କରିବା ପାଇଁ ଜମା ଭୁଲିବନି। ଆଜି ପିଲାମାନେ ଡବଲ୍ ଭ୍ୟାଲିଡିଟି ଅଫର୍ ରହୁଛି, ମିନ୍ସ 24 ମନ୍ଥର ତୁମମାନଙ୍କୁ ଭ୍ୟାଲିଡିଟି ମିଳୁଛି। ତ ଆଜି ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍ ଏନରୋଲ କର, ଯେତିକି ଅନ୍ଗୋଇଂ କୋର୍ସେସ୍ ଚାଲିଛି, ଆଣ୍ଡ ତା ସହିତ ଆମର ଅପକମିଂ କୋର୍ସେସ୍ ତୁମେ ସମସ୍ତେ ପାଇଯିବ ପିଲାମାନେ। 24 ମାସ ପର୍ଯ୍ୟନ୍ତ, 24 ମନ୍ଥ ମିନ୍ସ 2 ଇୟର୍ ପର୍ଯ୍ୟନ୍ତ ତୁମମାନଙ୍କୁ ଭ୍ୟାଲିଡିଟି ମିଳୁଛି। ତ ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍ ଏନରୋଲ କରିଦିଅ। ଓକେ, ଭେରି ଗୁଡ୍। ଓଡ଼ିଆ ବ୍ୟାକରଣ ବୁକ୍ ଆସୁ, ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍ ଏନରୋଲ କରିବା ପାଇଁ ଆଜି ହିଁ ପିଲାମାନେ ତୁମକୁ ଅଫର୍ ମିଳୁଛି। ତ Y281 ପ୍ରମୋ କୋଡ୍ ୟୁଜ୍ କରି ଡବଲ୍ ଭ୍ୟାଲିଡିଟି ଅଫର୍ ପାଇଦ ଉଠ। ନେକ୍ସଟ, ଆଚ୍ଛା ମୋତେ କହିଲ, ଫାଷ୍ଟ ମେରାଇନ୍ ସେଞ୍ଚୁରୀ ଇନ୍ ଇଣ୍ଡିଆ ୱିଦ୍ ଇନ୍ ଇଟ୍ସ ବାଉଣ୍ଡସ୍ କୋରାଲ ରିଫ୍, ମଲୁସ୍କା, ଡଲଫିନ୍, ଟଟୋଇସ୍ ଆଣ୍ଡ ଭେରିୟସ୍ କାଇଣ୍ଡ ଅଫ୍ ସି ବାର୍ଡ୍ସ ହେଜ୍ ବିନ୍ ଏଷ୍ଟାବ୍ଲିଶ୍ଡ ଇନ୍ ଡ୍ୟାସ୍। ତ କହିପାରିବେ ପିଲାମାନେ ଫାଷ୍ଟ ମେରାଇନ୍ ସେଞ୍ଚୁରୀ, ଜଲ୍ଦି କହିବେ ଫାଷ୍ଟ ମେରାଇନ୍ ସେଞ୍ଚୁରୀ ଜଲ୍ଦି କହିବେ ପିଲାମାନେ। ଦେଖିବେ ଫାଷ୍ଟ ଆନ୍ସର କିଏ କହୁଛନ୍ତି, ଫାଷ୍ଟ ମେରାଇନ୍ ସେଞ୍ଚୁରୀ, ଫଟାଫଟ ଆନ୍ସର କହିବେ। ଦ ଫାଷ୍ଟ ମେରାଇନ୍ ସେଞ୍ଚୁରୀ ଇନ୍ ଇଣ୍ଡିଆ ୱିଦ୍ ଇନ୍ ଇଟ୍ସ ବାଉଣ୍ଡସ୍ କୋରାଲ ରିଫ୍, ମଲୁସ୍କା, ଡଲଫିନ୍, ଟଟୋଇଜ୍ ଆଣ୍ଡ ଭେରିୟସ୍ କାଇଣ୍ଡ ଅଫ୍ ସି ବାର୍ଡ୍ସ ହେଜ୍ ବିନ୍ ଏଷ୍ଟାବ୍ଲିଶ୍ଡ ଇନ୍ ଡ୍ୟାସ୍। ମେରାଇନ୍ ସେଞ୍ଚୁରୀ ଆସିଲେ କ'ଣ ହବ, ଜଲ୍ଦି କହିବେ ପିଲାମାନେ, ଜଲ୍ଦି କହିବେ ପିଲାମାନେ କ'ଣ ହବ? ଆରେ ମେରାଇନ୍ ସେଞ୍ଚୁରୀ ଦେଲା ଚିଲିକା, କ'ଣ ହବ କହୁଛ? ମେରାଇନ୍ ସେଞ୍ଚୁରୀ ଆସିଲେ କ'ଣ ହବ, ଫଟାଫଟ ଆନ୍ସର କହିବେ ପିଲାମାନେ। ମନେ ରଖିବେ, ଗଲ୍ଫ ଅଫ୍ କଚ୍, ଗଲ୍ଫ ଅଫ୍ କଚ୍ ଇଜ୍ ଅ ଫାଷ୍ଟ ମେରାଇନ୍ ସେଞ୍ଚୁରୀ। ମନେ ରଖା ଦରକାର, ଯଦି କୁହାଯାଏ ଫାଷ୍ଟ ମେରାଇନ୍ ସେଞ୍ଚୁରୀ ଆସିଲେ କ'ଣ ହବ, ଗଲ୍ଫ ଅଫ୍ କଚ୍, ଯେଉଁଟାକି ଫାଷ୍ଟ ମେରାଇନ୍ ସେଞ୍ଚୁରୀ ଆସିଲେ ପିଲାମାନେ। ଯଦି କହିବା ଫାଷ୍ଟ ମେରାଇନ୍ ସେଞ୍ଚୁରୀ ଅଫ୍ ଇଣ୍ଡିଆ, ଯଦି କହିବା ପିଲା ଇନ୍ ଇଣ୍ଡିଆ ଯଦି ଆମେ କହିବା, ସେ ହେଉଛି କ'ଣ, ଗଲ୍ଫ ଅଫ୍ କଚ୍ ମେରାଇନ୍ ସେଞ୍ଚୁରୀ ହେଲା, ଗଲ୍ଫ ଅଫ୍ କଚ୍ ତୁମର ରାଇଟ୍ ଆନ୍ସର ହବ। ଆରେ ମେରାଇନ୍ ସେଞ୍ଚୁରୀ କ'ଣ? ଆରେ ଚିଲିକାଡ଼ାପା ରାମସାର ସାଇଟ୍, ହଁ ଚିଲିକାଡ଼ାପା ରାମସାର ସାଇଟ୍, ରାମସାର ସାଇଟ୍ କେବେ ଡିକ୍ଲେୟାର କରାହେଲା, 1981। ରାମସାର କନଭେନସନ୍ କେବେ ପାସ୍ ହେଲା, 1971। ମୁଁ ତୁମମାନଙ୍କୁ ବାର ବାର କହିଥିଲି ପାରେ, 71 ରାମସାର କନଭେନସନ୍, 72 ହେଉଛି ୱାଇଲ୍ଡ ଲାଇଫ୍ କନଜର୍ଭେସନ୍, 1973 ହେଉଛି ରଖି କ'ଣ ପ୍ରୋଜେକ୍ଟ ଟାଇଗର, ଘୋଷେଇ ଘୋଷେଇ କହିଥିଲି ତୁମମାନଙ୍କୁ। ଯଦି କହିବା ଫାଷ୍ଟ ରାମସାର ସାଇଟ୍ ଚିଲିକା 1981, ମୁଁ କହିଲି ଗଲ୍ଫ ଅଫ୍ କଚ୍ଟା ହେଉଛି କ'ଣ ନା ଫାଷ୍ଟ ମେରାଇନ୍ ସେଞ୍ଚୁରୀ। ବୁଝିପାରିଲ? ଭେରି ଗୁଡ୍। ନେକ୍ସଟ, ଆଚ୍ଛା ମୋତେ କହିଲ, ଏଟ୍ ୱିଚ୍, ସରି, ୱେର୍ ଇଜ୍ ଦ ଫିଲ୍ମ ଆଣ୍ଡ ଟେଲିଭିଜନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଲୋକେଟେଡ୍। ତ କେଉଁ ଜାଗାରେ, ଯଦି କହିବା ଫିଲ୍ମ ଆଣ୍ଡ ଟେଲିଭିଜନ୍ ଇନଷ୍ଟିଚ୍ୟୁଟ୍ ଅଛି, ଫିଲ୍ମ ଆଣ୍ଡ ଟେଲିଭିଜନ୍ ଇନଷ୍ଟିଚ୍ୟୁଟ୍, ଯଦି ଇଣ୍ଡିଆର ଫିଲ୍ମ ଆଣ୍ଡ ଟେଲିଭିଜନ୍ ଇନଷ୍ଟିଚ୍ୟୁଟ୍ କେଉଁ ଜାଗାରେ ଅଛି ପିଲାମାନେ, ତ ଆମେ ଜାଣି ରଖିବା ଦରକାର କେଉଁ ଜାଗାରେ ଅଛି। ଜଲ୍ଦି ଆନ୍ସର କହିବ, ଫିଲ୍ମ ଆଣ୍ଡ ଟେଲିଭିଜନ୍ ଇନଷ୍ଟିଚ୍ୟୁଟ୍ କେଉଁ ଜାଗାରେ, ନାମକା ପୁନେରେ ଅଛି। ଅଲ୍ କ୍ଲିୟର? ଆନ୍ସର କ'ଣ ହବ ନା ପୁନେ, ଫିଲ୍ମ ଆଣ୍ଡ ଟେଲିଭିଜନ୍ ଇନଷ୍ଟିଚ୍ୟୁଟ୍ କେଉଁ ଜାଗାରେ ଅଛି ପିଲାମାନେ ନା ପୁନେ। ଡାଉଟ୍ କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କହିବେ, କ୍ୱେଶ୍ଚିନ୍ ଆସିଲା ଦ ଗ୍ରେଟ୍ ସ୍ମୋକ୍ ଅଫ୍ 1952। ବୁଝିପାରିଲ କ'ଣ କହିଲି, ଦ ଗ୍ରେଟ୍ ସ୍ମୋକ୍ ଅଫ୍ 1952 ୱାଜ୍ ସିଭିୟର ଏୟାର ପଲ୍ୟୁସନ୍ ଇଭେଣ୍ଟ ୱାଜ୍ ଏଫେକ୍ଟେଡ୍ ବାଇ ଡେସ୍। ତ ପିଲାମାନେ କହିପାରିବ କି ଯେଉଁ ସିଭିୟର ଏୟାର ପଲ୍ୟୁସନ୍ଟା କେଉଁ ଜାଗାରେ ହେଇଥିଲା? ଗ୍ରେଟ୍ ସ୍ମୋକ୍ ଅଫ୍ 1952, ଦ ଗ୍ରେଟ୍ ସ୍ମୋକ୍ ଅଫ୍ 1952 ୱାଜ୍ ସିଭିୟର ଏୟାର ପଲ୍ୟୁସନ୍ ଇଭେଣ୍ଟ ୱାଜ୍ ଏଫେକ୍ଟେଡ୍ ଡେସ୍। ଏଇ ଯେ ଏୟାର ପଲ୍ୟୁସନ୍ଟା କାହାକୁ ଏଫେକ୍ଟ କରିଥିଲା, ପ୍ୟାରିସ୍କୁ ନା ଲଣ୍ଡନକୁ ନା ନ୍ୟୁୟର୍କକୁ ନା ଦିଲ୍ଲୀକୁ? ଜଲ୍ଦି କହିବେ, ଜଲ୍ଦି କହିବେ। ଦେଖିବା ଫାଷ୍ଟ ଆନ୍ସର କିଏ କହିବେ ପିଲାମାନେ, ଜଲ୍ଦି ଆନ୍ସର କହିବେ। ଲିଙ୍କ୍କୁ ଟିକେ ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଫଟାଫଟ ଲିଙ୍କ୍କୁ ଟିକେ ସେୟାର କର ପିଲାମାନେ। ଗ୍ରେଟ୍ ସ୍ମୋକ୍ ଅଫ୍, ଯଦି କହିବା 1952 ୱାଜ୍ ଏ ସିଭିୟର ଏୟାର ପଲ୍ୟୁସନ୍ ଆମେ କହିବା ପିଲାମାନେ, ତ କେଉଁଠି ଏଫେକ୍ଟ କରିଥିଲା ପିଲାମାନେ, ପ୍ୟାରିସ୍କୁ ନା ଲଣ୍ଡନକୁ ନା ନ୍ୟୁୟର୍କକୁ ନାମକା ନା ଡେଲିକୁ? କ'ଣ ହବ ପିଲାମାନେ, ତୁମେ ସମସ୍ତେ ଜାଣି ରଖା ଦରକାର। ଗ୍ରେଟ୍ ସ୍ମୋକ୍ ଅଫ୍ ଲଣ୍ଡନ ଆମେ କହୁଛନ୍ତି, ଗ୍ରେଟ୍ ସ୍ମୋକ୍ ଅଫ୍ ଲଣ୍ଡନ କହିବା ଯଦି 1952 ଆସେ ପିଲାମାନେ, ଆଣ୍ଡ ଯେଉଁଟାକି କହିବା ଗୋଟେ ସିଭିୟର ଏୟାର ପଲ୍ୟୁସନ୍, ସିଭିୟର ଏୟାର ପଲ୍ୟୁସନ୍ ଯେଉଁଟାକି ଏଫେକ୍ଟ କରିଥିଲା ବ୍ରିଟିଶ କ୍ୟାପିଟାଲ ଆମେ ଯଦି କହିବା ଲଣ୍ଡନକୁ ପିଲାମାନେ, କେବେ ନା December 1952। ଡାଉଟ୍ କ୍ଲିୟର? ତ ଆନ୍ସର ହବ ଲଣ୍ଡନ। ନେକ୍ସଟ, 49 ପାରାଲେଲ ଲାଇନ୍ ବା 49 ପାରାଲେଲ ଇଜ୍ ଦ ବାଉଣ୍ଡାରୀ ଲାଇନ୍ ବିଟୁଇନ୍ ହ୍ୱିଚ୍ ଟୁ କଣ୍ଟ୍ରିଜ୍। ତ କେଉଁ ଦୁଇଟା କଣ୍ଟ୍ରିର ଯଦି କହିବା ପିଲାମାନେ, ବାଉଣ୍ଡାରୀ ଲାଇନ୍ଟା ହେଉଛି 49 ପାରାଲେଲ ଲାଇନ୍, 49 ପାରାଲେଲ ଲାଇନ୍ ଆସିଲେ ମନେ ରଖା ଦରକାର। କେଉଁ ଦୁଇଟା ଆସେ, ନାମକ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହବ ପିଲାମାନେ, ଆଣ୍ଡ କାନାଡ଼ା। ତ କାନାଡ଼ା ଆଣ୍ଡ ଆମେ ଯଦି କହିବା ଏଣ୍ଡ ୟୁଏସ୍ଏ ଭିତରେ,
କୋଉ ପାରାଲାଲ ଲାଇନ ଅଛି ନା 49 ପାରାଲାଲ ଲାଇନ ତ 49 ପାରାଲାଲ ଲାଇନ ଇଜ୍ ଅ ବାଉଣ୍ଡେରୀ ଲାଇନ ବିଟୱିନ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ଆଣ୍ଡ କାନାଡା ବୁଝିପାରିଲ ଭେରି ଗୁଡ୍ ନେକ୍ସଟ ଆଚ୍ଛା ମୋତେ କହିଲ ହ୍ୱିଚ୍ ଇଜ୍ ଦ ଫଲୋଇଂ କଣ୍ଟ୍ରି ଇଜ୍ ନଟ୍ ଏ ମେମ୍ବର ଅଫ୍ ସାର୍କ ସାର୍କର କୋଉ କଣ୍ଟ୍ରି ମେମ୍ବର ନୁହଁ ସାର୍କ ସାର୍କ କୋଉ କଣ୍ଟ୍ରି ସାର୍କ ମେମ୍ବର ନୁହଁ ପିଲାମାନେ ତ କ'ଣ ପାନି ହଁ ପାନି MBBS ଜାଣିଛ ନା ଜାଣିନ ହଁ ପାକିସ୍ତାନ ଆଫଗାନିସ୍ତାନ କ୍ଲିୟର ନେପାଳ ଇଣ୍ଡିଆ ମାଲଦ୍ୱୀପ ନେକ୍ସଟ କହିଲେ କ'ଣ ନା ଭୁଟାନ ବାଂଲାଦେଶ ଶ୍ରୀଲଙ୍କା ବୁଝିପାରିଲ କିଏ ମେମ୍ବର ନୁହଁ ଚାଇନା ମେମ୍ବର ନୁହଁ ଆନ୍ସର କ'ଣ ହବ ସି ଅପସନ୍ ଚାଇନା ଓକେ ନେକ୍ସଟ ଆଚ୍ଛା ମୋତେ ନେକ୍ସଟ କ୍ୱେଶ୍ଚନ ଆନ୍ସର କିଏ କହିବେ ପିଲାମାନେ ହ୍ୱିଚ୍ ଫୁ ଅଫ୍ ଦ ଫଲୋଇଂ ଲେଡ଼ିଜ୍ ସର୍ଭଡ୍ ଏଜ୍ ଚିଫ୍ ମିନିଷ୍ଟର ଇନ୍ ଡିଫରେଣ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ତ ମୋତେ କୁହନ୍ତୁ ଏ ଭିତରୁ କୋଉ ଲେଡ଼ି ମାନେ ଯେଉଁମାନେ କି ପିଲାମାନେ ଆମେ କହିବା ଚିଫ୍ ମିନିଷ୍ଟର ଥିଲେ ଡିଫରେଣ୍ଟ ଷ୍ଟେଟ୍ର ସିଏମ୍ ଥିଲେ ଡିଫରେଣ୍ଟ ଷ୍ଟେଟ୍ର ସିଏମ୍ ଥିଲେ ଜଲ୍ଦି କହିବେ ଦେଖିବା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି ଡିଫରେଣ୍ଟ ଷ୍ଟେଟ୍ର ସିଏମ୍ ଥିଲେ ଜଲ୍ଦି ଆନ୍ସର କହିବେ ଦେଖିବା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି ଓକେ ଜାନକୀ ରାମଚନ୍ଦ୍ରନ ନନ୍ଦିନୀ ଶତପଥୀ ନା ରାଜେନ୍ଦ୍ର କୌର ୱାଟାଲ ନାମକ ସୟଦ ଅନୱର ତୈମୁର ଜଲ୍ଦି କହିବ ପିଲାମାନେ କ'ଣ ହବ ତୁମେ ସମସ୍ତେ ମନେ ରଖିବା ଦରକାର ନନ୍ଦିନୀ ଶତପଥୀ ଆମେ ଯଦି କହିବା ନନ୍ଦିନୀ ଶତପଥୀ ଯିଏକି ସିଏମ୍ ଥିଲେ ପିଲାମାନେ ତୁମେ ଜାଣିଛ ଓଡ଼ିଶାରେ ଯଦି କହିବ ଫାର୍ଷ୍ଟ ଓମେନ୍ ସିଏମ୍ ଆସିଲେ ମନେ ରଖିବା ଦରକାର ନନ୍ଦିନୀ ଶତପଥୀ ଆସନ୍ତି ଆଣ୍ଡ ନେକ୍ସଟ ଆମେ କହିବା ପିଲାମାନେ ରାଜିନ୍ଦର କୌର ୱାଟାଲ ଯିଏକି ପିଲାମାନେ ଆମେ କହିବା ସେ ମଧ୍ୟ ଫର୍ମର ସିଏମ୍ ଥିଲେ ପଞ୍ଜାବର ବୁଝିପାରିଲ ତ ଆମେ କହିବା ଆମର ଆନ୍ସର ନନ୍ଦିନୀ ଶତପଥୀ ଆଣ୍ଡ ଥାର୍ଡ ଅପସନଟା ହବ ଯେଉଁଟାକି ଆମେ କହିବା ପିଲାମାନେ କ'ଣ ନା ରାଜିନ୍ଦର କୌର ୱାଟାଲ ତ ଆମେ କହିବା 2 and 3 ବୁଝିପାରିଲ ନେକ୍ସଟ ଆଚ୍ଛା ମୋତେ କହିଲ ଅଣ୍ଡର କନଷ୍ଟିଟ୍ୟୁସନାଲ ଆର୍ଟିକେଲ 243 ଓକେ ହ୍ୱାଟ ଇଜ୍ ଦ ମିନିଂ ଅଫ୍ ପଞ୍ଚାୟତ ପଞ୍ଚାୟତର ମିନିଂ କ'ଣ ପଞ୍ଚାୟତର ମିନିଂ କ'ଣ ଜଲ୍ଦି କହିବ ଅଣ୍ଡର କନଷ୍ଟିଟ୍ୟୁସନାଲ ଆର୍ଟିକେଲ 243 ହ୍ୱାଟ ଇଜ୍ ଦ ମିନିଂ ଅଫ୍ ପଞ୍ଚାୟତ ପଞ୍ଚାୟତର ମିନିଂ କ'ଣ ପିଲାମାନେ ରୁଦ୍ର ଭଲ୍ୟୁମ୍ ଠିକ୍ ଆସୁନି କି ଭଲ୍ୟୁମ୍ ଠିକ୍ ଅଛି କି ଭଲ୍ୟୁମ୍ ଠିକ୍ ଅଛି ଭଲ୍ୟୁମ୍ ତ ବଢ଼େଇଛି ଭଲ୍ୟୁମ୍ ଠିକ୍ ଅଛି ବାବା ଭଲ୍ୟୁମ୍ ଠିକ୍ ଅଛି ଚେକ୍ କର ତମେମାନେ ତ ହ୍ୱାଟ ଇଜ୍ ଦ ମିନିଂ ଅଫ୍ ପଞ୍ଚାୟତ ହ୍ୱାଟ ଇଜ୍ ଦ ମିନିଂ ଅଫ୍ ପଞ୍ଚାୟତ ପଞ୍ଚାୟତର ମିନିଂ କ'ଣ ପିଲାମାନେ ପଞ୍ଚାୟତର ମିନିଂ କ'ଣ ଅଣ୍ଡର କନଷ୍ଟିଟ୍ୟୁସନାଲ ଆର୍ଟିକେଲ 243 ହ୍ୱାଟ ଇଜ୍ ଦ ମିନିଂ ଅଫ୍ ପଞ୍ଚାୟତ କ'ଣ ହବ ପିଲାମାନେ ପଞ୍ଚାୟତର ମିନିଂ ଆମେ କହିବା ଯଦି କ'ଣ ରୁରାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କ'ଣ ପିଲାମାନେ ଆରେ ରୁରାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହବ ଡାଉଟ କ୍ଲିୟର ବୁଝିପାରିଲ ଦ ଟର୍ମ ପଞ୍ଚାୟତରାଜ ଇନ୍ ଇଣ୍ଡିଆ ସିଗ୍ନିଫାଏ ଦ ସିଷ୍ଟମ ଅଫ୍ ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବୁଝିପାରିଲ ତ ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କହୁଛ ମିନ୍ସ ଆମର ରାଇଟ ଆନ୍ସର କ୍ଲିୟର ନା ସି ଅପସନ୍ ଆମର ରାଇଟ ଆନ୍ସର ହବ ଅଲ୍ କ୍ଲିୟର ତରେ ଭେରି ଗୁଡ୍ ନେକ୍ସଟ ଆଚ୍ଛା ମୋତେ କହିଲ ହ୍ୱିଚ୍ ଆର୍ଟିକଲ ଅଫ୍ ଦ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ ଡାଇରେକ୍ଟ ଇଟ୍ସ ଷ୍ଟେଟ୍ ଟୁ ଦ ଇନିସିଏଟ୍ ପଞ୍ଚାୟତରାଜ ଷ୍ଟେଟ୍ ଟୁ ଇନିସିଏଟ୍ ଫର୍ ପଞ୍ଚାୟତରାଜ ଷ୍ଟେଟ୍ ଓକେ ଟୁ ଇନିସିଏଟ୍ ପଞ୍ଚାୟତରାଜ ତ କେଉଁ ଆର୍ଟିକେଲ ହବ ଜଷ୍ଟ ଆମେ ଡିସ୍କସନ କରିଲେ ତ ପଞ୍ଚାୟତରାଜକୁ ଡିସ୍କସନ କରିଲେ ଆର୍ଟିକେଲ କେତେ ଆସିବ ନା ଆର୍ଟିକେଲ 40 ଆସିବ ତ ଆର୍ଟିକେଲ 40 ଅଫ୍ କନଷ୍ଟିଟ୍ୟୁସନ ଷ୍ଟେଟ୍ସ ଡାଇରେକ୍ଟ ଇଟ୍ସ ଷ୍ଟେଟ୍ ଟୁ ଇନିସିଏଟ୍ ପଞ୍ଚାୟତରାଜ ତ ଆନ୍ସର କ'ଣ ହବ ନା ଆର୍ଟିକେଲ 40 ପିଲାମାନେ କ୍ୱେଶ୍ଚନ ଗୁଡ଼ା ବନେଇପାରେ ଏକ୍ସାମରେ ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ କ୍ଲିୟର ଆର୍ଟିକେଲ 40 ଆଚ୍ଛା ମୋତେ କହିଲ ହୁ କ୍ୟାନ୍ ସେ ହ୍ୱିଚ୍ ଷ୍ଟେଟ୍ କ୍ଲିୟର ଆଟୁକାଲ ପୋଙ୍ଗାଲ ଫେଷ୍ଟିଭାଲ ୱାଜ୍ ହେଲ୍ଡ ଇନ୍ ଫେବୃଆରୀ 2021 ଆଚ୍ଛା ମୋତେ କହିଲ ଆଟୁକାଲ ପୋଙ୍ଗାଲ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ ଜଲ୍ଦି କହିବେ ଆଟୁକାଲ ପୋଙ୍ଗାଲ ଫେଷ୍ଟିଭାଲଟା ବନୟସ ନା ଜଲ୍ଦି କହିବ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ ଆଟୁକାଲ ପୋଙ୍ଗାଲ ତାମିଲନାଡୁ କେରଳ ମହାରାଷ୍ଟ୍ର ଗୁଜୁରାଟ ଜଲ୍ଦି କହିବେ ଅର୍ଜୁନ ବନୟସ୍ନା ବିଚିତ୍ର ଜଲ୍ଦି ଆନ୍ସର କହିବ ରୋଶନୀ ହିମାଂଶୁ ପ୍ରିନ୍ସ ସୋନାକ୍ଷୀ ଆଟୁକାଲ ପୋଙ୍ଗାଲ ଫେଷ୍ଟିଭାଲ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ ଜଲ୍ଦି ଆନ୍ସର କହିବ କ'ଣ ହବ କ୍ୱେଶ୍ଚନ୍ ଆନ୍ସର ଆଟୁକାଲ ପୋଙ୍ଗାଲ ଆସିଲେ କ'ଣ ପିଲାମାନେ ତୁମେ ସମସ୍ତେ କନସେଣ୍ଟ୍ରେଟ୍ କରିକି ଶୁଣା ଦରକାର କେରଳ ବୁଝିପାରିଲ ତ ଆଟୁକାଲ ପୋଙ୍ଗାଲ ଫେଷ୍ଟିଭାଲ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ ନା କେରଳରେ ସେଲିବ୍ରେଟ୍ କରାଯାଏ ପିଲାମାନେ ଓକେ ଆନ୍ସର ହବ କେରଳ ନେକ୍ସଟ ଆଚ୍ଛା ମୋତେ କହିଲ ବିଲିଭ୍ ହ୍ୱାଟ ଲାଇଫ୍ ଆଣ୍ଡ କ୍ରିକେଟ୍ ଟଟ୍ମି କାର୍ ଅଟୋବାୟୋଗ୍ରାଫିଟା ବିଲିଭ୍ ହ୍ୱାଟ ଲାଇଫ୍ ଆଣ୍ଡ କ୍ରିକେଟ୍ ଟଟ୍ମି କାର ଅଟୋବାୟୋଗ୍ରାଫି ଜଲ୍ଦି କହିବ ପିଲାମାନେ ଜଲ୍ଦି କହିବ ବିଲିଭ୍ ହ୍ୱାଟ ଲାଇଫ୍ ଆଣ୍ଡ କ୍ରିକେଟ୍ ଟଟ୍ମି ଜଲ୍ଦି କହିବ କାର ଅଟୋବାୟୋଗ୍ରାଫି ବିଲିଭ୍ ହ୍ୱାଟ ଲାଇଫ୍ ଆଣ୍ଡ କ୍ରିକେଟ୍ ଟଟ୍ମି କାର ଅଟୋବାୟୋଗ୍ରାଫି ତୁମେ ଜାଣି ରଖିବା ଦରକାର କାର ନା ଆମେ କହିବା ସୁରେଶ ରେନାଙ୍କର ଅଟୋବାୟୋଗ୍ରାଫି ପିଲାମାନେ ସୁରେଶ ରେନାଙ୍କର ଅଟୋବାୟୋଗ୍ରାଫି ହେଉଛି ବିଲିଭ୍ ହ୍ୱାଟ ଲାଇଫ୍ ଆଣ୍ଡ କ୍ରିକେଟ୍ ଟଟ୍ମି କେଉଁଥର କିଏ ଥିଲେ ନା ଭରତ ସୁନ୍ଦର ସେନ କେଉଁଥର କିଏ ଥିଲେ ପିଲାମାନେ ନା ଭରତ ସୁନ୍ଦର ସେନ ଆଣ୍ଡ ଅଟୋବାୟୋଗ୍ରାଫି ହେଉଛି ବିଲିଭ୍ ହ୍ୱାଟ ଲାଇଫ୍ ଆଣ୍ଡ କ୍ରିକେଟ୍ ଟଟ୍ମି ନେକ୍ସଟ ଆଚ୍ଛା ମୋତେ କହିଲ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଅଫିସିଆଲ ମାସ୍କଟ୍ ଅଫ୍ ଟୋକିଓ 2020 ଅଲମ୍ପିକ ଗେମ୍ ଟୋକିଓ ଅଲମ୍ପିକର ମାସ୍କଟ୍ଟା କ'ଣ ଥିଲା ମାସ୍କଟ୍ ଜଲ୍ଦି କହ ଟୋକିଓ ଅଲମ୍ପିକର ମାସ୍କଟ୍ଟା କ'ଣ ଥିଲା ଟୋକିଓ ଅଲମ୍ପିକ ମାସ୍କଟ୍ ଜଲ୍ଦି ଆନ୍ସର କହିବେ ଟୋକିଓ ଅଲମ୍ପିକର ମାସ୍କଟ୍
1 minute ପିଲାନେ। टोकियो ओलंपिक रे मास्कट जल्दी कहबे देखे फर्स्ट आंसर के क्वेश्चन कोई परियो टोकियो ओलंपिक रे मास्कट तो मन रखा दरकार मास्कट टा कोडा थला पिलाने मन रखा दरकार कोन मिराई तोवा मिराई तोवा जदी कहबा पारा ओलंपिक रे मास्कट टा कोन ना सोमिति सोमिति जका केमे का पारा ओलंपिक रे मास्कट थला ठीक अछि वेरी गुड नेक्स्ट अच्छा मत कहल इंडिया बिगेस्ट फ्लोटिंग सोलार पावर प्लांट फिट्स विथ ए कैपासीटी 100 मेगावाट गोटे आम कह पे गोटे फ्लोटिंग सोलार पावर प्लांट जार कि कैपासीटी रोचे 100 मेगावाट कौ स्टेट सेटअप कौ स्टेट सेटअप जल्दी कहे कौ स्टेट सेटअप इंडिया बिगेस्ट फ्लोटिंग सोलार पावर प्लांट विथ ए कैपासीटी ऑफ 100 मेगावाट विल बी सेटअप इन विच स्टेट तो कौ स्टेट सेटअप हु कैन से कौ स्टेट इप्सिता कौ स्टेट हम मन रखा था तेलंगाना कैपिटल हैदराबाद ओपन रॉक म्यूजियम भी हमें डिस्कशन करी चाहिए सर नो ओपन रॉक म्यूजियम नेक्स्ट अच्छा मतलब उज्ज्वला 2.0 उज्ज्वला 2.0 प्रधानमंत्री उज्ज्वला योजना मतलब कहले उज्ज्वला 2.0 डा अगस्ट 10 पे पिला माने कौ जगार स्टार्ट कराइला कौ जगह लॉन्च कराइला उज्ज्वला 2.0 को कौ जगह लॉन्च कराइला उज्ज्वला 2.0 प्रधानमंत्री उज्ज्वला योजना लॉन्च्ड ऑन 10th August 2021 एट डैश तो कौ जगह पे माने उज्ज्वला 2.0 को लॉन्च कराइला जल्दी आंसर कर देखे फास्ट आंसर के कहछन उज्ज्वला 2.0 जल्दी कहबे कोन पिला माने मन रखा दरकार उज्ज्वला 2.0 जदि हम कहबा कौ जगह लॉन्च कराइला महोबा उत्तर प्रदेश केबे लॉन्च कराइला 10th August 2021 कोडी महोबा यूपी बुझी पारलो वेरी गुड अच्छा मत कहलो फू हैज बिकम द फर्स्ट इंडियन एथलीट टू क्वालिफाई फॉर टू डिफरेंट इवेंट इन विंटर ओलंपिक तो विंटर ओलंपिक को पिला माने फर्स्ट जदि कहबा पिला माने जे कि हम कहबा फर्स्ट इंडियन एथलीट जे कि क्वालिफाई करथिले विंटर ओलंपिक को जल्दी कहबे विंटर ओलंपिक को एथलीट क्वालिफाई करथिले जल्दी कहबे पिला माने एंड तुम पई एग्जाम रे क्वेश्चन भी बनि पारे तो को एथलीट आसीबो मन रखियो अरिफ खान बुझिपारल अरिफ मोहम्मद खान जिकि विंटर ओलंपिक पिलाने गोटे जन ही एथलीट सिंगल एथलीट जिकि क्वालिफाई करते विंटर ओलंपिक को ऑर्गेनाइज कराइला ना बेजिंग रे पिला माने तो फेब्रुवारी 4 टू फेब्रुवारी 20 पर्यंत ऑर्गेनाइज कराइला पिलाने बेजिंग रे एंड जदि कह बेजिंग जिकि पिला माने समर ओलंपिक ऑर्गेनाइज करता 2008 रे विंटर ओलंपिक ऑर्गेनाइज कला केबे ना 2022 रे ऑल क्लियर बुझी पारिले पिला माने वेरी गुड बहुत बड़ा एंड इंडिया एथलीट की पार्टिसिपेट करथिले इंडिया रो तुम जानि रखा दरकार से होचन के पिला माने ना अरिफ खान अच्छा मत कहलो व्हिच कंट्री हैज बिकम 101 मेंबर कंट्री ऑफ इंटरनेशनल सोलर अलायंस आईएसओ रो इंटरनेशनल सोलर अलायंस हम जदि कह 101 नंबर मेंबर के थिला 101 नंबर मेंबर के थिला जदि 101 नंबर मेंबर के थिला पिला माने आईएसओ रो इंटरनेशनल सोलर अलायंस रो 101 नंबर मेंबर के थिला हु कैन से तो 101 नंबर मेंबर के थिला यूएसए यूनाइटेड स्टेट्स ऑफ अमेरिका यूएसए जरा कि कोनो नाम जदि कहबा 101 नंबर मेंबर थिला कार कंसंट्रेट करिक सुना दरकार आईएसओ रो इंटरनेशनल सोलर अलायंस जार हेड क्वार्टर कोडी अछि गुरगांव रो अछि ओके वेरी गुड नेक्स्ट अच्छा मत कहलो व्हिच कंट्री हैज बिकम फोर्थ न्यू मेंबर ऑफ न्यू डेवलपमेंट बैंक जरे कि कहबा न्यू डेवलपमेंट बैंक रो जदि हम कह फोर्थ न्यू मेंबर के बनिथिला जल्दी कहबे फोर्थ न्यू मेंबर के बनिथिला पिलाने व्हिच कंट्री हैज बिकम द फोर्थ न्यू मेंबर ऑफ न्यू डेवलपमेंट बैंक इन डिसेंबर 2021 डिसेंबर 2021 रे पिलाने हम जदि कहबा को कंट्री एटा जेटा कि फोर्थ न्यू मेंबर बनिथिला न्यू डेवलपमेंट बैंक रो पिलाने मन रखा न्यू डेवलपमेंट बैंक एनडीबी जदि कहबा जे कि ब्रिक्स बैंक मध्ये कह जाय पिलाने तो जदि कहबा इजिप्ट जेटा कि न्यू मेंबर बनिथिला पिलाने एनडीबी रो डाउट क्लियर एंड तुमे जानि रखा दरकार एनडीबी टा ब्रिक्स कंट्री द्वारा एस्टेब्लिश हेतला तुमे समस्त जानि रखा दरकार भी डाउट क्लियर ब्रिक्स स्टैंड्स फॉर ब्राजिल रशिया इंडिया चाइना साउथ अफ्रीका बुझि पारिलो कंसंट्रेट करिक सुनिचो बनाले वेरी गुड बहुत बड़ा क्लियर तरे वेरी गुड एंड मन रखा दरकार 2021 रे आउकी के मेंबर बनिथिले एनडीबी एडमिटेड बांग्लादेश यूनाइटेड अरब एमिरेट्स एंड उरुग्वे इट्स न्यू मेंबर एंड जदि का सेप्टेंबर 2021 रे के ना बांग्लादेश यूनाइटेड अरब एमिरेट्स एंड उरुग्वे बनिथिले एंड जदि हम कहबा रिसेंट जदि कहबा इजिप्ट जे कि पिला माने कोन करिछि ना एनडीबी रो न्यू मेंबर बनिछि ब्रिक्स बैंक बा एनडीबी जडकी कोआ जाय पिला माने एनडीबी बा ब्रिक्स बैंक असले कोन कोन आसे ना को कंट्री आसे ब्रिक्स मेंबर ब्राजिल रशिया इंडिया चाइना साउथ अफ्रीका डाउट क्लियर बुझि पारिलो वेरी गुड नेक्स्ट अच्छा मते कहलो व्हिच ऑफ द फॉलोइंग सिटीज
हैज बीन नेम्ड यूनेस्को वर्ल्ड बुक कैपिटल फॉर 2023 रे यूनेस्को वर्ल्ड बुक कैपिटल कोडा रहबो पला माने कोडा को यूनेस्को वर्ल्ड कैपिटल बुक कैपिटल इसा डिक्लेअर कराइछ को कंट्री दाउ यूनेस्को वर्ल्ड बुक कैपिटल जल्दी कहबो फटाफट आंसर कह देखा फर्स्ट आंसर के कहउछन व्हिच ऑफ द फॉलोइंग सिटीज सिटीज पला माने हैज बीन नेम्ड एज यूनेस्को वर्ल्ड बुक कैपिटल यूनेस्को वर्ल्ड बुक कैपिटल आसले कोन पला माने तो जानि रखा दरकार कोन हबो क्वेश्चन आंसर कोन हबो हु कैन से नाम कहबा पला माने आंसर हबो आकारा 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 जो है घाना आकारा पिला माने जो की कहबा वर्ल्ड बुक कैपिटल हबो डाउट क्लियर तो वर्ल्ड बुक कैपिटल इसर का डिक्लेअर करै छै आकारा जो घाना रो सिटीडा पिला माने डाउट क्लियर बुझी पारिलो यस ऑर नो वेरी गुड बहुत बढ़िया नेक्स्ट क्वेश्चन जीबा नेक्स्ट व्हिच यस मेटल एग्जिस्ट ए कॉमन कंपोनेंट इन ब्रास ब्रोंज ब्रास और ब्रोंज रो कॉमन कंपोनेंटा कोडा ब्रास ब्रोंज असला किबा जर्मन सिल्वर रो कॉमन कंपोनेंटा कोडा व्हिच मेटल एग्जिस्ट एज ए कॉमन कंपोनेंट इन ब्रास ब्रोंज एंड जर्मन सिल्वर ब्रास ब्रोंज और जर्मन सिल्वर जो का कॉमन कंपोनेंटा कोडा कॉमन कंपोनेंटा कोडा एंटीमनी कॉपर टिन और जिंक व्हिच मेटल एग्जिस्ट एज ए कॉमन कंपोनेंट इन ब्रास ब्रोंज एंड जर्मन सिल्वर ब्रास असला ब्रोंज असला जर्मन सिल्वर जो का कॉमन कंपोनेंटा कोडा हु कैन से कॉमन कंपोनेंट असला मन का दरकार तुम समस्त कंसंट्रेट करिस ना दरकार कॉपर कॉपर होची ब्रास रो ब्रोंज रो नले हम जदि जर्मन सिल्वर रो कॉमन कंपोनेंट असले कोन अपना कॉपर असि दम कोन से कॉपर वेरी गुड नेक्स्ट अच्छा बात कहलो व्हिच ऑफ द पेयर्स ऑफ फोक डांस एंड स्टेट इज नॉट मैच्ड ए भीतर फोक डांस ता स्टेट ता जकी मैच हेनी को स्टेट ता और फोक डांस ता मैच हेनी झूमर गुजरात तमाशा महाराष्ट्र कजरी उत्तर प्रदेश बोल वेस्ट बंगाल जल्दी कहबे डांस ता और हम जदि फोक डांस ता स्टेट ता कोन हेनी ना हम करेक्टली मैच हेनी पला माने जल्दी कहबे अर्जुन जल्दी आंसर कहबे प्रिंस हिमांशु सोनालिका जल्दी कहबे तो कौन क्वेश्चन आंसर झुमर गुजरात तमाशा महाराष्ट्र कजरी उत्तर प्रदेश बोल वेस्ट बंगाल कौन भाई यज्ञ सेनी तो मन रखा दरकार पाने तो जब कह तो तमाशा गुजरात हमारी पे मैंने तुम समस्त मन रखा तमाशा इज वन ऑफ द मोस्ट इंपोर्टेंट फोक थिएटर डांस ऑफ महाराष्ट्र तमाशाटा पिला मैंने मन रखा दरकार आम ए ऑप्शन मीन आम कह झुमर टा गुजरात दी पे तो झुमर आसे तुम समस्त मन रखा दरकार देखें कह कंसेंट्रेट कर तमाशाटा आसे पे मैंने जोटा कि आम कह महाराष्ट्र आसला नेक्स्ट देखिए तमाशा पर कौन देता पे मैंने तमाशा पर नेक्स्ट आम देती येस कजरी देला कजरी तो आम जान रखा दरकार पे जी कह कजरीटा क्लीयर उत्तर प्रदेश वेल नोन फोक डांस आसे बोल्टा वेस्ट बेंगल वेल नोन फोक डांस आसे पे मैंने ठीक अच्छे बट आम जी कह जो झुमर देला तो झुमरटा हमने पे मैंने झुमरटा हमने डाउट क्लीयर वेरी गुड तो आंसर ए ऑप्शन करेक्ट आंसर नेक्स्ट अच्छा मतलब कहो रोलापाड़ वाइल्ड लाइफ सेंचुरी इज लोकेटेड इन व्हिच स्टेट तो कौ स्टेट रोलापाड़ वाइल्ड लाइफ सेंचुरी अच्छे जल्दी कहे रोलापाड़ वाइल्ड लाइफ सेंचुरी इज इंडेस एटा पहिला झुमारिस ता झुमारिस असले मन रखियो झुमारिस ओटा फोक डांस आमे जदि कहबा झुमारिस फोक डांस ता कोडरो ना पंजाब रो झुमारिस फोक डांस अ पंजाब ठीक अछि वेरी गुड रोलापाड़ वाइल्ड लाइफ सेंचुरी इज लोकेटेड इन व्हिच स्टेट तो को स्टेट रे रोलापाड़ वाइल्ड लाइफ सेंचुरी अछि रोलापाड़ इज इंडेस रोलापाड़ तो रोलापाड़ असले मन रखा दरकार रोलापाड़ वाइल्ड लाइफ सेंचुरी इज इन आंध्र प्रदेश तो आम जी आंध्र प्रदेश से जरा कि कहबा रोलापाड़ वाइल्ड लाइफ सेंचुरी अच्छे पे रोलापाड़ कौट अच्छी आंध्र प्रदेश बुझिपाल कुर्नूल डिस्ट्रिक्ट मन रहा वेरी गुड नेक्स्ट अच्छा मतलब कहल चिली कैपिटल कौटा चिली कैपिटल व्हाट इज द कैपिटल ऑफ चिली व्हाट इज द कैपिटल ऑफ चिली कैपिटल ऑफ चिली जल्दी कह चिली कैपिटल कौटा जल्दी कहे चिली कैपिटल टा कोडा पला चिली कैपिटल जल्दी चिली कैपिटल हु कैन से ते फर्स्ट आंसर के को चिली कैपिटल पला कोन चिली कैपिटल अरे जल्दी आंसर कहबो जल्दी कोन चिली कैपिटल वेरी गुड मन रख सांटियागो हला सांटियागो जो चिली कैपिटल आसे वेरी गुड नेक्स्ट नेक्स्ट व्हिच इन व्हिच सेशन ऑफ कांग्रेस वाज स्लोगन ऑफ द साइमन कमिशन बॉयकॉट तो साइमन कमिशन बॉयकॉट जदि कहबा कांग्रेस रो को सेशन रे प्लान स्लोगन दिया हेतला कोन ना साइमन कमिशन बा सिमन कमिशन बॉयकॉट सिमन कमिशन बॉयकॉट हु कैन से सिमन कमिशन बॉयकॉट कांग्रेस रो को सेशन रे हु कैन से को सेशन पिला माने त मन रखत कांग्रेस रो जदि कहबा मद्रास सेशन रे तो मद्रास सेशन 1927
ତୁମେ ସମସ୍ତେ ଜାଣି ରଖିବା ଦରକାର, ଯେଉଁଠିକି ସ୍ଲୋଗାନ ଦିଆଯାଇଥିଲା ସିମନ ଗୋ ବେକ୍, ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ ଆଚ୍ଛା ନେକ୍ସଟ କ୍ୱେଶ୍ଚନ ଆନ୍ସର କି କହିବେ, କ୍ୱେଶ୍ଚନ ଆସିଲା ହୁ ଏମଙ୍ଗ ଦ ଫଲୋଇଙ୍ଗ ୱାଜ ଦ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ବେଙ୍ଗଲର ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ବେଙ୍ଗଲର ଯଦି ଆମେ ଆଚ୍ଛା ଏଇଠି ପିଲାମାନେ ଏଇଠି ଗୋଟେ କ୍ୱେଶ୍ଚନ ଆଉଟ ରହିଲା, ହୁ ଲିଡ୍ ଦ ଇଂଲିଶ ଆର୍ମି ଇନ୍ ଦ ବେଟଲ ଅଫ ବକ୍ସାର, ବକ୍ସାର ୱାର୍ରେ ଇଂଲିଶ ଆର୍ମିର ଲିଡର କିଏ ଥିଲେ। ଦେଖ ବକ୍ସାର ଯଦି କହିବା, ବକ୍ସାର ୱାର୍ରେ ଯଦି ଆମେ କହିବା ଇଂଲିଶ ଯଦି କହିବା ଆର୍ମିର ଲିଡର କିଏ ଥିଲେ, ତ ଏଇ ଜାଗାରେ ଆମେ କହିବା ଯଦି ବଟଲ ଅଫ ବକ୍ସାର ପିଲାମାନେ ଇଂଲିଶ ଆର୍ମିର ଯଦି ଆମେ ଲିଡର କହିବା, ତୁମେ ସମସ୍ତେ ଜାଣି ରଖିବା ଦରକାର, ଏଇଟା ବି ତୁମମାନଙ୍କ ପାଇଁ ଗୋଟେ ଏକ୍ସାମ୍ ପାଇଁ ଆମେ ଯଦି କହିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନେଇପାରେ ପିଲାମାନେ କିଏ ଥିଲେ, ନା ଆମେ କହିବା ହେକ୍ଟର ମୁନରୋ, ଯିଏକି ପିଲାମାନେ ବ୍ରିଟିଶ ଆର୍ମିର ଲିଡର ଥିଲେ। ଡାଉଟ କ୍ଲିୟର? ତ ହେକ୍ଟର ଯଦି କହିବା ମୁନରୋ। ନେକ୍ସଟ ଆସିଲା ପିଲାମାନେ ଗଭର୍ଣ୍ଣର ଜେନେରାଲ, ଯଦି କହିବା ଲାଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ, ଯଦି କହିବା ଲାଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ, ତ ଆମେ ଯଦି କହିବା ବେଙ୍ଗଲ ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ଲର୍ଡ ୱିଲିୟମ ମେଣ୍ଟିଙ୍ଗ। ତ ଲର୍ଡ ୱିଲିୟମ ମେଣ୍ଟିଙ୍ଗ ୱାଜ ଦ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ। ତ ବେଙ୍ଗଲର ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ନା ଲର୍ଡ ୱିଲିୟମ ମେଣ୍ଟିଙ୍ଗ ଥିଲେ। ଅଲ୍ କ୍ଲିୟର? ଭେରି ଗୁଡ୍। ନେକ୍ସଟ ଆଚ୍ଛା ମତେ କହିଲ, ଇନ୍ 1852 ହୁ ପବ୍ଲିଶ ଦ ନ୍ୟୁଜ୍ ପେପର ସତ୍ୟପ୍ରକାଶ, ତ ସତ୍ୟପ୍ରକାଶଟା କାହା ଦ୍ୱାରା ମାନେ କ'ଣ ହେଇଥିଲା, ପବ୍ଲିଶ ହେଇଥିଲା। ଇନ୍ 1852 ହୁ ପବ୍ଲିଶ ଦ ନ୍ୟୁଜ୍ ପେପର ସତ୍ୟପ୍ରକାଶ ଇନ୍ ଗୁଜରାଟ, ତ ଗୁଜରାଟରେ ପିଲାମାନେ ବା ଗୁଜରାଟରେ ଆମେ ଯଦି କହିବା ସତ୍ୟପ୍ରକାଶ ଏଇ ଯେଉଁ ନ୍ୟୁଜ୍ ପେପରଟା କାହା ଦ୍ୱାରା ପବ୍ଲିଶ ହେଇଥିଲା, କାହା ଦ୍ୱାରା ପବ୍ଲିଶ ହେଇଥିଲା ସତ୍ୟପ୍ରକାଶ, ସତ୍ୟପ୍ରକାଶ ନ୍ୟୁଜ୍ ପେପରଟା ଯଦି ଆମେ କହିବା କାହା ଦ୍ୱାରା ପବ୍ଲିଶ ହେଇଥିଲା, ହୁ କ୍ୟାନ୍ ସେ? ସତ୍ୟପ୍ରକାଶ, ଜଲ୍ଦି କହିବେ। କାହାଦ୍ୱାରା ପିଲାମାନେ ଜାଣି ରଖିବା ଦରକାର, କ'ଣ ହବ କ୍ୱେଶ୍ଚନ ଆନ୍ସର, କ'ଣ ହବ ଆନ୍ସର? ଭେରି ଗୁଡ୍, ଜଲ୍ଦି କହିବେ, ଭେରି ଗୁଡ୍। ତ କ'ଣ ହବ ପିଲାମାନେ, ନା ଆମେ କହିବା କରସନ ଦାସ ମୁଲଜି, ହେଲା ଆନ୍ସର କ'ଣ ହବ, ନା କରସନ ଦାସ ମୁଲଜି। ଡାଉଟ କ୍ଲିୟର? ବୁଝିପାରିଲ? ଜଣେ ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ, ରାଇଟର ଏଣ୍ଡ ଆମେ କହିବା ସୋସିଆଲ ରିଫର୍ମର ପିଲାମାନେ ଗୁଜରାଟର, ଏଣ୍ଡ ସତ୍ୟପ୍ରକାଶ ନ୍ୟୁଜ୍ ପେପରଟା ଆମେ କହିବା କରସନ ଦାସ ମୁଲଜିଙ୍କ ଦ୍ୱାରା କ'ଣ ହେଇଥିଲା, ନା ପବ୍ଲିଶ ହେଇଥିଲା। ଭେରି ଗୁଡ୍। ନେକ୍ସଟ ଆଚ୍ଛା ମୋତେ କହିଲ, କନସିଡର ଦ ଫଲୋଇଂ କ୍ରପ, କଟନ, ଗ୍ରାଉଣ୍ଡନଟ୍, ମେଇଜ, ମଷ୍ଟାର୍ଡ, ତ ଏ ଭିତରୁ ଖରିଫ କ୍ରପ କେଉଁଟା ପଚାରିଲା? ବାବା ବେକ୍ ଟୁ ସ୍କୁଲ, ଆନ୍ସର କୁହ ଜଲ୍ଦି, ଜଲ୍ଦି କହିବେ। କନସିଡର ଦ ଫଲୋଇଂ କ୍ରପ, କଟନ, ଗ୍ରାଉଣ୍ଡନଟ୍, ମେଇଜ, ମଷ୍ଟାର୍ଡ, ହ୍ୱିଚ୍ ଅଫ ଦ ଫଲୋଇଂ ଆର୍ ଖରିଫ କ୍ରପ, ଏ ଭିତରୁ କେଉଁଟା ଖରିଫ କ୍ରପ୍ଟା, ଖରିଫ କ୍ରପ୍ଟା ଜଲ୍ଦି କହିବେ, ଏ ଭିତରୁ କେଉଁଟା ଖରିଫ କ୍ରପ୍ଟା, ଜଲ୍ଦି କହିବେ ଖରିଫ କ୍ରପ୍ଟା କେଉଁଟା ପିଲାମାନେ? ହେପି ସିଂ, ଜଲ୍ଦି ଆନ୍ସର କହିବେ। ଖରିଫ କ୍ରପ୍ ପିଲାମାନେ ଜାଣି ରଖିବା ଦରକାର, ଲାଇକ୍ ଆମେ କହିବା କଟନ ଆସିଲା, ନେକ୍ସଟ ଆମେ କହିବା ଗ୍ରାଉଣ୍ଡନଟ୍ ଆସିଲା, ମେଇଜ୍ ଆସିଲା, ଏସବୁ ଯାକ କ'ଣ ଖରିଫ କ୍ରପ୍ଟା, ମଷ୍ଟାର୍ଡଟା ଗୋଟେ ରବି କ୍ରପ୍ ତୁମେ ଜାଣିଛ ପିଲାମାନେ, ମିନ୍ସ ଆମେ କହିବା ବି ଅପ୍ସନ୍ ଆମର କରେକ୍ଟ ଅପ୍ସନ୍ ହବ। ଓକେ, 1, 2, 3 ଆମେ କହିବା କଟନ ଆସିଲା, ଗ୍ରାଉଣ୍ଡନ ଆସିଲା, ମେଇଜ୍ ଆସିଲା, ହେଉଛି ଖରିଫ କ୍ରପ୍, ବଟ୍ ମଷ୍ଟାର୍ଡ ଆସିଲା କ'ଣ ରବି କ୍ରପ୍ଟା। ଭେରି ଗୁଡ୍। ନେକ୍ସଟ, ହ୍ୱିଚ୍ ଷ୍ଟେଟ୍ ଇନ୍ ଇଣ୍ଡିଆ ହେଜ୍ ଦ ଲାର୍ଜେଷ୍ଟ କଭର ଏରିଆ ଅଫ୍ ଫରେଷ୍ଟ, ତ କେଉଁ ଷ୍ଟେଟ୍ରେ ଅଧିକ ଫରେଷ୍ଟ ଅଛି, କେଉଁ ଷ୍ଟେଟ୍ରେ ଆମେ କହିବା ଅଧିକ ଫରେଷ୍ଟ ଅଛି, ହ୍ୱିଚ୍ ଷ୍ଟେଟ୍ ଇନ୍ ଇଣ୍ଡିଆ ହେଜ୍ ଦ ଲାର୍ଜେଷ୍ଟ କଭର ଏରିଆ ଅଫ୍ ଫରେଷ୍ଟ, ତ କେଉଁ ଷ୍ଟେଟ୍ରେ ଅଧିକ ପରିମାଣରେ ଫରେଷ୍ଟ ଅଛି, କେଉଁ ଷ୍ଟେଟ୍ରେ ଆମେ ଯଦି କହିବା ଅଧିକ ପରିମାଣରେ ଫରେଷ୍ଟ ଅଛି, ହୁ କ୍ୟାନ୍ ସେ? ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, କେରଳା, ଉତ୍ତରପ୍ରଦେଶ, ଅଧିକ ଫରେଷ୍ଟ କେଉଁ ଷ୍ଟେଟ୍ରେ ଅଛି ପିଲାମାନେ, ତୁମେ ମନେ ରଖିବା ଦରକାର, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ହେଜ୍ ଦ ଲାର୍ଜେଷ୍ଟ ଫରେଷ୍ଟ କଭର, ହେଲା ମଧ୍ୟପ୍ରଦେଶ ଯଦି ଆମେ କହିବା ଅଧିକ ଫରେଷ୍ଟ କରୁଛି ମଧ୍ୟପ୍ରଦେଶ। ନେକ୍ସଟ, ହ୍ୱିଚ୍ ଇଜ୍ ଦ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଇନ୍ ଦ ୱାର୍ଲଡ, ୱାର୍ଲଡର ଲାର୍ଜେଷ୍ଟ କଣ୍ଟିନେଣ୍ଟଟା କେଉଁଟା, ଲାର୍ଜେଷ୍ଟ କଣ୍ଟିନେଣ୍ଟ ଇନ୍ ଦ ୱାର୍ଲଡ, ଲାର୍ଜେଷ୍ଟ କଣ୍ଟିନେଣ୍ଟ ଇନ୍ ଦ ୱାର୍ଲଡ, ହ୍ୱିଚ୍ ଇଜ୍ ଦ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଇନ୍ ଦ ୱାର୍ଲଡ, ୱାର୍ଲଡର ଲାର୍ଜେଷ୍ଟ କଣ୍ଟିନେଣ୍ଟ କ'ଣ ପିଲାମାନେ, ଏସିଆ। ନେକ୍ସଟ ଆଚ୍ଛା ମୋତେ କହିଲେ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ହାଏଷ୍ଟ ପିକ୍ ଅଫ୍ ସାତପୁରା ରେଞ୍ଜ, ସାତପୁରାର ହାଏଷ୍ଟ ପିକ୍ଟା କେଉଁଟା, ସାତପୁରାର ହାଏଷ୍ଟ ପିକ୍ଟା କେଉଁଟା, ଜଲ୍ଦି କହିବେ, ସାତପୁରାର ଯଦି କହିବେ ହାଏଷ୍ଟ ପିକ୍ଟା କେଉଁଟା, ହୁ କ୍ୟାନ୍ ସେ? ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ହାଏଷ୍ଟ ପିକ୍ ଅଫ୍ ସାତପୁରା, ସାତପୁରାର ହାଏଷ୍ଟ ପିକ୍ଟା କେଉଁଟା, ତୁମେ ମନେ ରଖିବା ଦରକାର, ଯଦି କହିବା ଧୂପଗଡ଼, ଧୂପଗଡ଼ ଇଜ୍ ଦ ହାଏଷ୍ଟ ପିକ୍ ଅଫ୍ ସାତପୁରା, ସାତପୁରାର ହାଏଷ୍ଟ ପିକ୍ଟା ହେଉଛି ଧୂପଗଡ଼। ହେଲା, ଭେରି ଗୁଡ୍। ନେକ୍ସଟ, ଟ୍ରପିକ୍ ଅଫ୍ କ୍ୟାନ୍ସର ପାସେସ୍ ଥ୍ରୋ ହ୍ୱିଚ୍ ଅଫ୍ ଦ ଫଲୋଇଂ ଗ୍ରୁପ୍ ଅଫ୍ ଇଣ୍ଡିଆନ୍ ଷ୍ଟେଟ୍, ତ କେଉଁ କେଉଁ ଷ୍ଟେଟ୍ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି ପିଲାମାନେ, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଦେଇ ପାସ୍ କରିଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ପାସେସ୍ ଥ୍ରୋ ହ୍ୱିଚ୍ ଇଣ୍ଡିଆନ୍ ଷ୍ଟେଟ୍, ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି, ତ ଟ୍ରପିକ୍ ଅଫ୍ କ୍ୟାନ୍ସର 8 ଇଣ୍ଡିଆନ୍ ଷ୍ଟେଟ୍ ଦେଇ ପାସ୍ କରିଛି, ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା, ମିଜୋରାମ, କେଉଁ କେଉଁ ଷ୍ଟେଟ୍, ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ,
ତ୍ରିପୁରା ଆଣ୍ଡ ମିଜୋରାମ ଦେଇକି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ବୁଝିପାରିଲ? ଅଲ୍ କ୍ଲିଅର, ମନେ ରହିଲା? ଭେରି ଗୁଡ୍। ନେକ୍ସଟ, ହ୍ୱିଚ୍ ଅଫ୍ ଦ ଫଲୋଇଂ କଣ୍ଟ୍ରିଜ୍ ହେଜ୍ ଦ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍? ହ୍ୱିଚ୍ ଅଫ୍ ଦ ଫଲୋଇଂ ହେଜ୍ ଦ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍? ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାନାଡ଼ା, ଇଣ୍ଡିଆ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ। ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଜଲ୍ଦି କହିବେ। ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆସିଲେ କ'ଣ ପିଲାମାନେ ଜଲ୍ଦି କହିବେ? ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ କଣ୍ଟ୍ରିଜ୍ ହେଜ୍ ଦ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍? କ'ଣ ପିଲାମାନେ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆସିଲେ କାନାଡ଼ା। କାନାଡ଼ା ହେଜ୍ ଦ ଲଙ୍ଗେଷ୍ଟ ଟୋଟାଲ କୋଷ୍ଟ ଲାଇନ୍ ଏମଙ୍ଗ ଅଲ୍ ଅଫ୍ ଦ କଣ୍ଟ୍ରିଜ୍ ଅଫ୍ ଦ ୱାର୍ଲ୍ଡ। ୱାର୍ଲ୍ଡର ଯଦି କହିବା ସବୁଠୁ ଅଧିକ କୋଷ୍ଟ ଲାଇନ୍ କିଏ ସେୟାର କରୁଛି? କାନାଡ଼ା। ଭେରି ଗୁଡ୍। ଟେକ୍ସ ଆଚ୍ଛା ମୋତେ କହିଲେ ହ୍ୱିଚ୍ ଅଫ୍ ଦିସ୍ କୋଷ୍ଟ ରିସିଭ୍ ମାକ୍ସିମମ୍ ରେନ୍ ଡ୍ୟୁରିଂ କ୍ଲିଅର ରିଟ୍ରିଟିଂ ମନସୁନ? ତ ମନସୁନ ସମୟରେ ଅଧିକ ବର୍ଷା କୋଉଠି ହୁଏ ପିଲାମାନେ? ଅଧିକ ବର୍ଷା କେଉଁ ଜାଗାରେ ହୁଏ? କ'ଣ ହବ ନା ଅଧିକ ବର୍ଷା ଆମେ ଯଦି କହିବା କରମଣ୍ଡଳ କୋଷ୍ଟରେ ପିଲାମାନେ, ତ କରମଣ୍ଡଳ କୋଷ୍ଟ ରିସିଭ୍ ମାକ୍ସିମମ୍ ରେନ୍ଫଲ। ତ ମାକ୍ସିମମ୍ ଯଦି ଆମେ କହିବା ରେନ୍ଫଲ, ରେନ୍ଫଲ ଯଦି ଆମେ କହିବା କେଉଁଠି ହୁଏ ନା କରମଣ୍ଡଳ କୋଷ୍ଟରେ ହୁଏ ମାକ୍ସିମମ୍ ରେନ୍ଫଲ। ଓକେ, ଭେରି ଗୁଡ୍। ନେକ୍ସଟ ଆଚ୍ଛା ମୋତେ କହିଲେ ଅନ୍ ହ୍ୱିଚ୍ ଡେଟ୍ ୟାର୍ଥ ଏକ୍ସପିରିଏନ୍ସ ସମର ସଲିଷ୍ଟିକ୍? ତ ସମର ସଲିଷ୍ଟିସ୍ ଆସିଲେ କ'ଣ ହବ? ସମର ସଲିଷ୍ଟିସ୍ ଜୁନ୍ 21 ଦେଲା, ଡିସେମ୍ବର 22 ଦେଲା, ମାର୍ଚ୍ଚ 21 ଦେଲା, ସେପ୍ଟେମ୍ବର 23। ସମର ସଲିଷ୍ଟିସ୍, ସମର ସଲିଷ୍ଟିସ୍ ଆସିଲେ ମନେ ରଖିବା ଦରକାର। ସମର ସଲିଷ୍ଟିସ୍ ଯଦି ଆମେ କହିବା ଜୁନ୍ 21, ଜୁନ୍ 21 ସମର ସଲିଷ୍ଟିସ୍, ସମର ସଲିଷ୍ଟିସ୍। ଓକେ, ଇଟ୍ ଇଜ୍ ଅବଜର୍ଭଡ୍ ଅନ୍ ଜୁନ୍ 21 ଏଭ୍ରି ଇୟର। ବୁଝିପାରିଲ? ତ ସମର ସଲିଷ୍ଟିସ୍ ଯଦି କହିବା ଜୁନ୍ 21। ହ୍ୱିଚ୍ ଅଫ୍ ଦିଜ୍ ନିୟର୍ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍? ଏ ଭିତରୁ ଯଦି ଆମେ କହିବା କେଉଁଟା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ପାଖରେ ଅଛି, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ପାଖରେ ଅଛି, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍, ହ୍ୱିଚ୍ ଅଫ୍ ଦିସ୍ ଇଜ୍ ନିୟର୍ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍? ତ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ପାଖରେ କେଉଁଟା ଅଛି ପିଲାମାନେ? ବେରିଂ ଷ୍ଟ୍ରିଟ୍, ସୁଇଜ୍ କେନାଲ, ନା ଡେଡ୍ ସି, ନା ଆମେ କହିବା ମରିଆନା ଟ୍ରେଞ୍ଚ? ଜାଣି ରଖିବା ଦରକାର। କ'ଣ ହବ ଆନ୍ସର ନା ଆମେ କହିବା କ'ଣ ହବ ନା ବେରିଂ ଷ୍ଟ୍ରିଟ୍। ବୁଝିପାରିଲ? ତ ବେରିଂ ଷ୍ଟ୍ରିଟ୍ ଇଜ୍ କ୍ଲୋଜ୍ ଷ୍ଟ୍ରିଟ୍, କ୍ଲୋଜେଷ୍ଟ ଷ୍ଟ୍ରିଟ୍ ଟୁ ଦ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ତ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ପାଖରେ କେଉଁ ଷ୍ଟ୍ରିଟ୍ ଅଛି? ବେରିଂ ଷ୍ଟ୍ରିଟ୍। ଆଚ୍ଛା ମୋତେ କହିଲେ ନଗରୱାଲ ନ୍ୟାସନାଲ ପାର୍କ ଇଜ୍ ଏ ପାର୍ଟ ଅଫ୍ ହ୍ୱିଚ୍ ବାୟୋସ୍ଫିୟର ରିଜର୍ଭ? ତ କେଉଁ ବାୟୋସ୍ଫିୟର ରିଜର୍ଭର ପାର୍ଟ ହେଉଛି ନଗରୱାଲ ନ୍ୟାସନାଲ ପାର୍କଟା? ନଗରୱାଲ ନ୍ୟାସନାଲ ପାର୍କ ଇଜ୍ ଏ ପାର୍ଟ ଅଫ୍ ହ୍ୱିଚ୍ ବାୟୋସ୍ଫିୟର ରିଜର୍ଭ? ତ କେଉଁ ବାୟୋସ୍ଫିୟର ରିଜର୍ଭର ପାର୍ଟ ହେଉଛି ନଗରୱାଲ ନ୍ୟାସନାଲ ପାର୍କ? ତ ମନେ ରଖ ନଗରୱାଲ ନ୍ୟାସନାଲ ପାର୍କ ଆଲସୋ ନୋନ୍ ଇଜ୍ ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ଯଦି ଆମେ କହିବା ପିଲାମାନେ କାହାର ପାର୍ଟ ଗୋଟେ ନୀଲଗିରି ବାୟୋସ୍ଫିୟର ରିଜର୍ଭର ଇଜ୍ ଏ ପାର୍ଟ ଅଫ୍ ନୀଲଗିରି ବାୟୋସ୍ଫିୟର ରିଜର୍ଭ? ତ ନୀଲଗିରି ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ହେଉଛି ନଗରୱାଲ ନ୍ୟାସନାଲ ପାର୍କ। ଡାଉଟ କ୍ଲିଅର? ଭେରି ଗୁଡ୍। ନେକ୍ସଟ, ହ୍ୱାଟ ଇଜ୍ ଦ କରେକ୍ଟ ସିକ୍ୱେନ୍ସ ଅଫ୍ ଦ ଫଲୋଇଂ ଇଭେଣ୍ଟ? ଲକ୍ଷ୍ନୌ ପାକ୍ଟ ଦେଲା, ଇଣ୍ଟ୍ରୋଡକ୍ସନ୍ ଅଫ୍ ଦ୍ୟାଟ୍ସି ଦେଲା, ରାଉଲତ୍ ଆକ୍ଟ ଦେଲା, ପାର୍ଟିସନ୍ ଅଫ୍ ବେଙ୍ଗଲ। ତ ପିଲାମାନେ କରେକ୍ଟ ସିକ୍ୱେନ୍ସରେ ତୁମକୁ ସଜାଡ଼ିବା ପାଇଁ କହିଛି, କରେକ୍ଟ ସିକ୍ୱେନ୍ସରେ ତୁମମାନଙ୍କୁ ସଜାଡ଼ିବା ପାଇଁ କହିଛି। ହ୍ୱାଟ ଇଜ୍ ଦ କରେକ୍ଟ ସିକ୍ୱେନ୍ସ ଅଫ୍ ଦ ଫଲୋଇଂ ଇଭେଣ୍ଟସ୍? ଲକ୍ଷ୍ନୌ ପାକ୍ଟ, ଦ ଇଣ୍ଟ୍ରୋଡକ୍ସନ୍ ଅଫ୍ ଦ୍ୟାଟ୍ସି, ରାଉଲତ୍ ଆକ୍ଟ, ପାର୍ଟିସନ୍ ଅଫ୍ ବେଙ୍ଗଲ। କ'ଣ ହବ କୋଶ୍ଚିନ୍ ଆନ୍ସର? ମନେ ରଖା ଦରକାର ଯଦି ପାର୍ଟିସନ୍ ଅଫ୍ ବେଙ୍ଗଲ ଆସିଲେ ଜାଣି ରଖା ଦରକାର 905, ଲକ୍ଷ୍ନୌ ପାକ୍ଟ 916, ରାଉଲତ୍ ଆକ୍ଟ 919 ମାର୍ଚ୍ଚ, ଏଣ୍ଡ ଯଦି କହିବା ଇଣ୍ଟ୍ରୋଡକ୍ସନ୍ ଅଫ୍ ଦ୍ୟାଟ୍ସି 1919 ଡିସେମ୍ବର। ବୁଝିପାରିଲ? ଭେରି ଗୁଡ୍। ନେକ୍ସଟ, ଦ ନନ୍ କୋପରେସନ୍ ମୁଭମେଣ୍ଟ ଅଣ୍ଡର ଗାନ୍ଧୀ ୱାଜ୍ ଇନ୍ ଫୁଲ୍ ସ୍ୱିଙ୍ଗ ଡ୍ୟୁରିଂ ଦ ଭାଇସ୍ ରୟାଲିଟି ଅଫ୍ ଡେସ୍? ତ କାହାର ସମୟରେ ବା କାହାର ଭାଇସ୍ ରୟାଲିଟି ସମୟରେ ପିଲାମାନେ ନନ୍ କୋପରେସନ୍ ମୁଭମେଣ୍ଟ ଆଇଥିଲା? କାହାର ଭାଇସ୍ ରୟାଲିଟି ସମୟରେ ଆମେ ଯଦି କହିବା ନନ୍ କୋପରେସନ୍ ମୁଭମେଣ୍ଟ ଆଇଥିଲା, ତ ତୁମେ ସମସ୍ତେ ଜାଣି ରଖିବା ଦରକାର। କ'ଣ ହବ, କ'ଣ ହବ ଆନ୍ସର ନା ଚେ ଆମେ କହିବା ପିଲାମାନେ ସି ଅପ୍ସନ୍ ହବ। ମିନ୍ସ ଆମେ କହିବା ନନ୍ କୋପରେସନ୍ ମୁଭମେଣ୍ଟ ସମୟରେ ଯଦି କହିବା ଭାଇସ୍ ରୟାଲିଟି କାହା ସମୟରେ ହେଇଥିଲା ପିଲାମାନେ, ତୁମେ ସମସ୍ତେ କନ୍ସେଣ୍ଟ୍ରେଟ୍ କରି ଶୁଣିବା ଦରକାର ପିଲାମାନେ। କ୍ଲିଅର? ଲର୍ଡ ରିଡିଂ, ଲର୍ଡ ରିଡିଂ ହେଲା। ବୁଝିପାରିଲ? ତ ଆନ୍ସର ହବ ଲର୍ଡ ରିଡିଂ, ତୁମର ରାଇଟ୍ ଆନ୍ସର ହବ। ନେକ୍ସଟ ଆଚ୍ଛା ନେକ୍ସଟ କହିଲା ଦ ରିଜଲ୍ୟୁସନ୍ ଫର୍ ରିମୁଭିଂ ଦ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କ୍ୟାନ୍ ମୁଭ୍ଡ ଇନ୍ ଦ ଡେସ୍? ଲୋକସଭା, ଏଇଦର ହାଉସ୍ ଅଫ୍ ପାର୍ଲିଆମେଣ୍ଟ, ଜଏଣ୍ଟ ସିଟିଂ ଅଫ୍ ପାର୍ଲିଆମେଣ୍ଟ, ରାଜ୍ୟସଭା ଲୋନ୍? ପଚାରିଲ କ'ଣ ବୁଝିଲା ନା ଦ ରିଜଲ୍ୟୁସନ୍ ଅଫ୍ ରିମୁଭିଂ ଦ ଭାଇସ୍ ପ୍ରେସିଡେଣ୍ଟ? ତ ଭାଇସ୍ ପ୍ରେସିଡେଣ୍ଟକୁ ରିମୁଭ୍ କରିବା ପାଇଁ ଯଦି କୋଶ୍ଚିନ୍ ଆସିଲା, କ୍ଲିଅର ନା ରିଜଲ୍ୟୁସନ୍ଟା କେଉଁଠି ପାସ୍ ହେବା ଦରକାର? ଲୋକସଭା, ଏଇଦର ହାଉସ୍, ଆମେ କହିବା ଏଇଦର ହାଉସ୍ ଅଫ୍ ପାର୍ଲିଆମେଣ୍ଟ, ଜଏଣ୍ଟ ସିଟିଂ ଅଫ୍ ପାର୍ଲିଆମେଣ୍ଟ, ନା ରାଜ୍ୟସଭା ଲୋନ୍? କ'ଣ ହବ ଆନ୍ସର ନା ତୁମେ ମନେ ରଖା ଦରକାର। ତ ଆନ୍ସର ହବ ଆମର କ'ଣ ହବ ପିଲାମାନେ, ତୁମେ ସମସ୍ତେ କନ୍ସେଣ୍ଟ୍ରେଟ୍ କରିକି ଶୁଣିବା ଦରକାର। ତ ଏଇଠି ଆମେ କହିପାରିବା ଅପ୍ସନ୍ ଡି ଆମର ରାଇଟ୍ ଆନ୍ସର ହବ। ବୁଝିପାରିଲ ଡି? ନେକ୍ସଟ, ହାଉ ମେନି ଟାଇପ୍ସ ଅଫ୍ ରାଇଟ୍ସ କେନ୍ ଇସ୍ୟୁଡ୍ ବାଏ ସୁପ୍ରିମକୋର୍ଟ? ହାଉ ମେନି ଟାଇପ୍ସ ଅଫ୍ ରାଇଟ୍ କେନ୍ ଇସ୍ୟୁଡ୍ ବାଏ ସୁପ୍ରିମକୋର୍ଟ? କେତେଟା ରାଇଟ୍ ଅଛି ଜାଣିଛ? ଆମେ ଯଦି କହିବା କେତେଟା, ହୁ କେନ୍ ସେ? କ'ଣ ହବ ମନେ ରଖା ଦରକାର, ପାଞ୍ଚଟା, ହର୍ବସ୍ କର୍ପସ୍, ମାଣ୍ଡମସ୍, ପ୍ରୋହିବିସନ୍। ଓକେ, ନେକ୍ସଟ କହିବା କୋ ୱାରେଣ୍ଟ,
ଆଉ କ'ଣ ସେଫ୍ଟି ଓରାରି ଡାଉଟ କ୍ଲିୟର ଆନ୍ସର କହିବ ପାଞ୍ଚଟା ପାଞ୍ଚଟା ରାଇଟ୍ସ ଅଛି କନସିଡର ଦ ଫଲୋଇଙ୍ଗ ଟେକ୍ସେସ୍ କର୍ପୋରେସନ ଟେକ୍ସେସ୍ କଷ୍ଟମ ଟେକ୍ସେସ୍ ୱେଲ୍ଥ ଟେକ୍ସେସ୍ ଏକ୍ସାଇଜ୍ ଟେକ୍ସେସ୍ ତ ପଚାରିଲା ହ୍ୱିଚ୍ ଅଫ୍ ଦିସ୍ ଇଜ୍ ଏ ଇନ୍ଡାଇରେକ୍ଟ ଟେକ୍ସ ପଚାରିଲା ଏ ଭିତରୁ ଇନ୍ଡାଇରେକ୍ଟ ଟେକ୍ସଟା କେଉଁଟା ଇନ୍ଡାଇରେକ୍ଟ ଟେକ୍ସଟା ପିଲାମାନେ ତ ସମସ୍ତେ ଜାଣି ରଖିବା ଦରକାର ତ ଇନ୍ଡାଇରେକ୍ଟ ଟେକ୍ସ ଆସିଲେ ମନେ ରଖିବା ଦରକାର ଯେଉଁଟାକି ଆମେ କହିବା କଷ୍ଟମ ଆଉ ଏକ୍ସାଇଜ୍ ବୁଝିପାରିଲ ବୁଝିଲ ନା ପିଲାମାନେ କଷ୍ଟମ ଆଉ ଏକ୍ସାଇଜ୍ଟା ହେଉଛି ଇନ୍ଡାଇରେକ୍ଟ ଟେକ୍ସଟା ଡାଉଟ କ୍ଲିୟର ତ ଆନ୍ସର ଆମେ ନେବା ବି ଅପସନକୁ ଆମେ କରେକ୍ଟ ଅପସନ ନେବା ବୁଝିପାରିଲ ଭେରି ଗୁଡ୍ ବିଟାକୁ ଆମେ କରେକ୍ଟ ଅପସନ ନେବା ଆସ ନେକ୍ସଟ କ୍ୱେଶ୍ଚନ ଆନ୍ସର କିଏ କହିବ ନେକ୍ସଟ ଆସିଲା ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଦ ନ୍ୟାସନାଲ ଏକ୍ୱାଟିକ୍ ଆନିମଲ୍ ଅଫ୍ ଇଣ୍ଡିଆ ନ୍ୟାସନାଲ ଏକ୍ୱାଟିକ୍ ଆନିମଲ୍ଟା କେଉଁଟା ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଦ ନ୍ୟାସନାଲ ଏକ୍ୱାଟିକ୍ ଆନିମଲ୍ ଅଫ୍ ଇଣ୍ଡିଆ ଇଣ୍ଡିଆ ନ୍ୟାସନାଲ ଏକ୍ୱାଟିକ୍ ଆନିମଲ୍ ନ୍ୟାସନାଲ ଏକ୍ୱାଟିକ୍ ଆନିମଲ୍ ଅଫ୍ ଇଣ୍ଡିଆ ଯଦି କହିବେ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଦ ନ୍ୟାସନାଲ ଏକ୍ୱାଟିକ୍ ଆନିମଲ୍ ଅଫ୍ ଇଣ୍ଡିଆ ଦେଖ ଏଇଟା କ୍ୱେଶ୍ଚନ କନ୍ଦେଲା ପଚାରିଲା ଏ ଭିତରୁ କେଉଁଟା ଇନ୍ଡାଇରେକ୍ଟ ଟେକ୍ସଟା ଓକେ ଇନ୍ଡାଇରେକ୍ଟ ଟେକ୍ସଟ ବୁଝିଲ ନା ନାହିଁ ଇନ୍ଡାଇରେକ୍ଟ ଟେକ୍ସ ଯଦି କହିବା ତ ଆମେ ନେବା କ'ଣ ନା ଆମେ ନେବା କଷ୍ଟମ ଡ୍ୟୁଟି ଆଉ ଗୋଟେ ଏକ୍ସାଇଜ୍ ଡ୍ୟୁଟି ଓକେ ଭେରି ଗୁଡ୍ ତ ଆମେ କହିବା ଲାଇକ୍ ଆମର ଦୁଇ ଆଉ ଚାରି କେତେ ନମ୍ବର ବି ଅପସନ୍ ରାଇଟ୍ ଆନ୍ସର ଅଛି ଆଉ ନେକ୍ସଟ ଏକ୍ୱାଟିକ୍ ଆନିମଲ୍ ଆସିଲେ କ'ଣ ହବ ତ ଜାଣିଛ ଗାଙ୍ଗେଟିକ୍ ଡଲଫିନ୍ ଯେଉଁଟାକି ଆମେ କହିବା ଏକ୍ୱାଟିକ୍ ଆନିମଲ୍ ଅଫ୍ ଇଣ୍ଡିଆ ବୁଝିପାରିଲ ଭେରି ଗୁଡ୍ ବହୁତ ବଢ଼ିଆ ଠିକ୍ ଅଛି ଭେରି ଗୁଡ୍ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆଣ୍ଡ କେବେ ଗାଙ୍ଗେଟିକ୍ ଡଲଫିନ୍କୁ ନ୍ୟାସନାଲ ଏକ୍ୱାଟିକ୍ ଆନିମଲ୍ ହିସାବରେ ଡିକ୍ଲେୟାର କରାଯାଇଥିଲା ନା 18 May 2010 ନେଇଯିବା ଦ ନ୍ୟାସନାଲ ଭୋଟର୍ସ ଡେ କେବେ ଅବଜର୍ଭ କରୁଛେ ନା ନ୍ୟାସନାଲ ଭୋଟର୍ସ ଡେ ଆସିଲେ ମନେ ରଖା ଦରକାର ନ୍ୟାସନାଲ ଭୋଟର୍ସ ଡେ ଜାନୁଆରୀ 25 ହେଉଛି କ'ଣ ନା ନ୍ୟାସନାଲ ଭୋଟର୍ସ ଡେ ଅଲ୍ କ୍ଲିୟର ଭେରି ଗୁଡ୍ ନେକ୍ସଟ ଆଚ୍ଛା ମୋତେ କହିଲେ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଜ୍ ଡିକ୍ଲେୟାର୍ଡ ହ୍ୱିଚ୍ ଡେ ଟୁ ବି ଅବଜର୍ଭ ନ୍ୟାସନାଲ ଟୁରିଜମ୍ ଡେ ତ କେଉଁ ଦିନକୁ ଆମେ ନ୍ୟାସନାଲ ଟୁରିଜମ୍ ଡେ ହିସାବରେ ଅବଜର୍ଭ କରୁଛେ କେଉଁ ଦିନଟାକୁ ଆମେ ନ୍ୟାସନାଲ ଟୁରିଜମ୍ ଡେ ହିସାବରେ ଅବଜର୍ଭ କରୁଛେ ନ୍ୟାସନାଲ ଟୁରିଜମ୍ ଡେ ଆସିଲେ ମନେ ରଖା ଦରକାର 25 January ତ 25 January ଯେଉଁଟାକି ନ୍ୟାସନାଲ ଟୁରିଜମ୍ ଡେ ହିସାବରେ ମଧ୍ୟ ଅବଜର୍ଭ କରାଯାଏ ଆଚ୍ଛା ମୋତେ କହିଲ ଇନ୍ ଟର୍ମସ୍ ହେଜ୍ ଓନ୍ 9th ନ୍ୟାସନାଲ ଓମେନ୍ସ ଆଇସ୍ ହକି ଚମ୍ପିଅନସିପ୍ ଓକେ ଦାଟ ସରି ପିଲା ଦ ଟିମ୍ସ ସରି ଦ ଟିମ୍ସ ହେଜ୍ ଓନ୍ 9th ନ୍ୟାସନାଲ ଓମେନ୍ସ ଆଇସ୍ ହକି ଚମ୍ପିଅନ୍ 2022 ହେଲ୍ଡ ଇନ୍ ହିମାଚଳ ପ୍ରଦେଶ ପିଲାମାନେ କହିଲେ କେଉଁ ଟିମ୍ଟା ପିଲାମାନେ ଯେଉଁଟାକି ନ୍ୟାସନାଲ ଓମେନ୍ସ ଆଇସ୍ ହକି ଚମ୍ପିଅନସିପ୍ ଜିତିଛି 9 କେଉଁ ଟିମ୍ଟା କେଉଁ ଟିମ୍ ହ୍ୱିଚ୍ ଟିମ୍ ହେଜ୍ ଓନ୍ ଦ 9th ନ୍ୟାସନାଲ ଓମେନ୍ସ ଆଇସ୍ ହକି ଚମ୍ପିଅନସିପ୍ ଇନ୍ 2022 ହେଲ୍ଡ ଇନ୍ ହିମାଚଳ ପ୍ରଦେଶ କିଏ ପିଲାମାନେ ଜାଣି ରଖିବା ଦରକାର କିଏ ଲଦାଖ ଯେଉଁଟାକି 9th ନ୍ୟାସନାଲ ଓମେନ୍ସ ଆଇସ୍ ହକି ଚମ୍ପିଅନସିପ୍କୁ କିଏ ଜିତିଛି ଲଦାଖ ଆଚ୍ଛା ନେକ୍ସଟ ଇଣ୍ଡିଆ ଫାର୍ଷ୍ଟ ଚିଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତ ୱିଲ୍ ବି ପୋଷ୍ଟମସ୍ଲି ଅନର୍ଡ ୱିଥ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଆୱାର୍ଡ ତ ବିପିନ ରାୱତକୁ ତ ଇରାବାଡ଼ି ଡଲଫିନ୍ ଆଉ ଯଦି ତମେ ଗାଙ୍ଗେଟିକ୍ ଡଲଫିନ୍ କଥା କହୁଛ ତା ବଡ଼ିର ଷ୍ଟ୍ରକ୍ଚର୍କୁ ନେଇକି ତମେ ତାକୁ ମାନେ ବାହାର କରି ମାନେ ତାକୁ ଜାଣିପାରିବ ଯେ ଗାଙ୍ଗେଟିକ୍ ଡଲଫିନ୍ଟାର ଷ୍ଟ୍ରକ୍ଚର୍ ଆଉ ଇରାବାଡ଼ି ଡଲଫିନ୍କୁ ଦେଖିବ ଇରାବାଡ଼ି ଡଲଫିନ୍ ଯେଉଁଟାକି ଆମେ ସିଲିକାରେ ଦେଖାଯାଏ ତମେ ଜାଣିଛ ତାର ବଡ଼ିର ଷ୍ଟ୍ରକ୍ଚର୍କୁ ଦେଖିବ ଜାଣିଦେବ ଇରାଟିକ୍ ଇରାବାଡ଼ି ଡଲଫିନ୍ଟା କେମିତି ହେବ ଗାଙ୍ଗେଟିକ୍ ଡଲଫିନ୍ଟା କେମିତି ହେବ ଓକେ ଭେରି ଗୁଡ୍ ବହୁତ ବଢ଼ିଆ କ'ଣ ମିଳିଥିଲା ନାମ କହିବା ପଦ୍ମ ବିଭୂଷଣ ପିଲାମାନେ ଇଣ୍ଡିଆର ସେକେଣ୍ଡ ହାଇଷ୍ଟ ସିଭିଲିଆନ୍ ଅନର୍ ଓକେ ଭେରି ଗୁଡ୍ ନେକ୍ସଟ ଆଚ୍ଛା କହିଲେ ମୋତେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବିଲ୍ ଇନାଗୁରେଟେଡ୍ 216 feet ଷ୍ଟାଚ୍ୟୁ ଅଫ୍ ରାମାନୁଜାଚାର୍ଯ୍ୟ ସିଟିଂ ପୋଜିସନ୍ ଇନ୍ ହାଇଦ୍ରାବାଦ ଦ ଷ୍ଟାଚ୍ୟୁ ୱିଲ୍ ବି କଲ୍ଡ ଏଜ୍ ଷ୍ଟେସ୍ ତ ସେ ଷ୍ଟାଚ୍ୟୁକୁ ଆମେ କ'ଣ କହୁଛେ ନା ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ରାମାନୁଜାଚାର୍ଯ୍ୟଙ୍କର ଯଦି କହିବେ ୱାର୍ଲଡ୍ର ସେକେଣ୍ଡ ଲାର୍ଜେଷ୍ଟ ସିଟିଂ ଷ୍ଟାଚ୍ୟୁ ଯେଉଁଟାକି ହାଇଦ୍ରାବାଦର ଅଛି ତାକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆମେ କହୁଛେ ନେକ୍ସଟ ଯଦି କହିବା କକବୋରୋକ୍ କକବୋରୋକ୍ ଡେ ଯଦି କହିବା ଗୋଟେ ତ୍ରିପୁରୀ ଲାଙ୍ଗୁଏଜ୍ ଡେକୁ ଆମେ କେବେ ଅବଜର୍ଭ କରୁଛେ କକବୋରୋକ୍ ଡେ କକବୋରୋକ୍ ଡେ ଆସିଲେ ପିଲାମାନେ ମନେ ରଖା ଦରକାର 19 January କକବୋରୋକ୍ ଡେ ଯେଉଁଟାକି ତ୍ରିପୁରୀ ଲାଙ୍ଗୁଏଜ୍ ଡେ ହିସାବରେ ଅବଜର୍ଭ କରାଯାଏ ତ୍ରିପୁରୀ ଲାଙ୍ଗୁଏଜ୍ ଡେ କକବୋରୋକ୍ ଡେ 19 January ରାଇଟ୍ ଆନ୍ସର୍ ହବ ବୁଝିପାରିଲ ଭେରି ଗୁଡ୍ ନେକ୍ସଟ ଆଚ୍ଛା ମୋତେ କହିଲ କେଉଁ ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରିର ଜେରି ହାମଲେଟ୍କୁ ଯେଉଁଟାକି ମିଲ୍କ ଭିଲେଜ୍ ହିସାବରେ ଡିକ୍ଲେୟର କରାଯାଇଛି ମିଲ୍କ ଭିଲେଜ୍ ପିଲାମାନେ କହିପାରିବ କି ତ ଜେରି ଭିଲେଜ୍ଟା କେଉଁ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋର ଅଛି ଯଦି ଆମେ କହିବା ଜେ ଆଣ୍ଡ କେର ଜାମ୍ମୁ କାଶ୍ମୀରର ଜେରି ଭିଲେଜ୍ଟା ଯେଉଁକି ଆମେ ଫାଷ୍ଟ ମିଲ୍କ ଭିଲେଜ୍ ହିସାବରେ ଡିକ୍ଲେୟାର କରାଯାଇଛି ପିଲା ଜେରି ହାମଲେଟ୍କୁ ଫାଷ୍ଟ ମିଲ୍କ ଭିଲେଜ୍ ହିସାବରେ ଡିକ୍ଲେୟାର କରାଯାଇଛି କ'ଣ ଆସେ ନା ଜେରି ଆସେ ଭେରି ଗୁଡ୍ ନେକ୍ସଟ ହୁ ହେଜ୍ ବିନ୍ ରୋପ୍ଡ ଇନ୍ ଏଜ୍ ନ୍ୟୁ ଚେୟାରମ୍ୟାନ୍ ଅଫ୍ ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର୍ କୋପରେଟିଭ୍ ରିସେଣ୍ଟଲି ଯଦି କହିବା ପିଲାମାନେ ଇଣ୍ଡିଆନ୍ ଇଫ୍କୋର ଯଦି ନ୍ୟୁ ଚେୟାରମ୍ୟାନ୍ କିଏ ବନିଛନ୍ତି ଇଫ୍କୋର ଯଦି ନ୍ୟୁ ଚେୟାରମ୍ୟାନ୍ ନେବା ଜାଣି ରଖିବା ଦରକାର ଦିଲୀପ ସଂଘାନୀ ତ ଦିଲୀପ ସଂଘାନୀ ଯିଏକି ଇଫ୍କୋର ନ୍ୟୁ ଯଦି କହିବା ଡାଇରେକ୍ଟର ବନିଛନ୍ତି ଦିଲୀପ ସଂଘାନୀ ଆଚ୍ଛା ମୋତେ କହିଲେ ହ୍ୱିଚ୍ ୟୁନିୟନ୍ ମିନିଷ୍ଟ୍ରି ଲଞ୍ଚଡ୍ କୋଇଲା ଦର୍ପଣ ପୋର୍ଟାଲ୍ ତ କୋଇ ୟୁନିୟନ୍ ମିନିଷ୍ଟ୍ରି ଦ୍ୱାରା କୋଇଲା ଦର୍ପଣ ପୋର୍ଟାଲ୍କୁ ଲଞ୍ଚ କରାଯାଇଛି ଜାଣି ରଖିବା ଦରକାର
यूनियन मिनिस्टर ऑफ कोल द्वारा कोयला दर्पण पोर्टल को लॉन्च कर कोयला दर्पण जदि कहबा यूनियन मिनिस्टर ऑफ कोल अच्छा मते कहला हेडक्वार्टर ऑफ इंटरनेशनल वेटलिफ्टिंग फेडरेशन हेडक्वार्टर को जगह अछि इंटरनेशनल वेटलिफ्टिंग फेडरेशन हेडक्वार्टर जदि मनाबा बुदापेस्ट हंगेरी रे पिला माने इंटरनेशनल वेटलिफ्टिंग फेडरेशन रो हेडक्वार्टर अछि नेक्स्ट हमें कहबा बलपक्रम नेशनल पार्क को स्टेट रो अछि बलपक्रम नेशनल पार्क इज इन डैश बलपक्रम नेशनल पार्क जदि हमें कहबा मेघालय स्टेट रे जदि हमें कहबा बलपक्रम नेशनल पार्क तो बलपक्रम इज इन डैश बलपक्रम इज इन मेघालय तो ए ऑप्शन तुम्हारा राइट आंसर होगा नेक्स्ट जदि क्वेश्चन आसला उकाई डैम लार्जेस्ट रिजर्वर को स्टेट रे अछि तो उकाई जदि कहबा पिला माने कंसंट्रेट करके सुना दरकार उकाई उकाई डैम तो जानि रखा दरकार जेकि ताप्ती ताप्ती रिवर अछि पिला माने गुजरात रो ताप्ती रिवर हम जदि कहबा उकाई डैम अछि नेक्स्ट हम कहबा कंसंट्रेट करके सुना दरकार तालिन गोटे कैपिटल को कंट्री कैपिटल होछि तालिन पिला माने तालिन इज द कैपिटल ऑफ जानि रखा दरकार इस्टोनिया रो कैपिटल हो तालिन नेक्स्ट लास्ट क्वेश्चन पिला माने बंदेराम फेस्टिवल टा सेलिब्रेट करा जाय को स्टेट रे बंदेराम फेस्टिवल को सेलिब्रेट करा जाय कंसंट्रेट करके सुना दरकार बंदेराम फेस्टिवल जदि हम कहबा बंदेराम फेस्टिवल को तुम समस्त कंसंट्रेट करके सुना दरकार कोड सेलिब्रेट करा जाय नाम कहबा गोवा रे सेलिब्रेट करा जाय बंदेराम फेस्टिवल ऑल क्लियर तो 60 क्वेश्चन डिस्कशन करली पिला माने काईना आपर सुस्मिता मेंबर क्लासेस भी अछि जे कोनोसी बैच को एनरोल करू छ पिला माने गोटे प्रोमो कोड Y281 यूज करो अभिमन्यु टारगेट बैच आसु किबा हमर साधना 2.0 बैच आसु किबा हमर जडकि हमर बीएसएस रो टेस्ट सीरीज आसु किबा शक्ति जूनियर एग्जीक्यूटिव असिस्टेंट रो बैच आसु जूनियर एग्जीक्यूटिव असिस्टेंट रो टेस्ट सीरीज आसु ठीक अछि किबा हमें अर्जुन कॉम्प्रिहेंसिव बैच डिस्ट्रिक्ट कोर्ट रो आसु किबा ओडिया स्टेट एग्जाम महापैक आसु किबा ओडिया व्याकरण बुक आसु जे कोनोसी बैच को एनरोल करया पई चाहू आज ही एनरोल करो पिला माने Y281 प्रोमो कोड यूज करो काहेकि ना आज डबल वैलिडिटी ऑफर रहउछ तुमको 24 मंथ रो पिला माने वैलिडिटी मिलुछ ओके एंड पिला जदि एपर जो चैनल को सब्सक्राइब करनो सब्सक्राइब कर दियो पिला माने एंड जदि शेयर करिनो संग मानको सहित शेयर कर दियो वैल्यूएबल कमेंट्स दियो एंड काली ठीक 10:00 रे तमानो पई गोटे इंपोर्टेंट सेशन लेके आसबी लेटेस्ट अपॉइंटमेंट गुडा ऊपर डिस्कशन करबा काली समस्त 10:00 रे जॉइन करबा जमार भूलबे थैंक यू एवरीवन गुड नाइट मिसिबा असंता काली ठीक 10:00 रे।